नमस्कार आजिरा चर्चा कार्यक्रम को अक्षय साहू आपनकु स्वागत करछि। आजिरा चर्चा रे आलोचना करबा अपहंच योजना। दर्शक बंधु आपण माने जानिछन्ति आज संध्या रे प्रत्येक टेलीविजन रे गोटे अभावनीय संवाद थिला। संवाद थिला जे माथिली जमर अछि हॉस्पिटल अछि से माथिली हॉस्पिटल लो जने शिशु कन्या को जे 7 वर्षर शिशु ताकू तार देह खराब थिला ताकू पठा जाउथिला गोटे आंबुलांस पठा जाउथिला मालकानगिरी डिस्ट्रिक्ट हेडक्वार्टर हॉस्पिटल को। बाटर से शिशुटीर मृत्यु होगा। जोटी मृत्यु होगा सेठ जो आंबुलांस नहींक्र जाऊला से बापा माँ और मृत शिशु कन्या को छाड़ा खूब दयनीय भाव में बापटी कोल से छुआ को लेकर जो जाऊला नायगढ़ लोक मैंने देखी से अटकई स्थानीय विडीओ को सेठ डाकि कलेक्टर को भी फोन करते आंबुलांस आसाला तार शबट को से शिशुर शबट को से नहीं जाते गाँव को। बहुत अभावन दृश्य था बहुत हृदय विदारक से दृश्य था। आज ये जो दृश्य कहे जो शिशुटी मरीगला ता ना वर्षा खेमुंडू ता बापा दीनबंधु खेमुंडू तार शब को लेकिन जाऊला आज ये जो दृश्यटी यहाँ केवल मानने जे गोटे विरल घटना कहीपरबानी दुई चार दिन भीतर कथा जी देखा गत अगस्त 24 तारीख में आप समस्त जानते जे दान माझी जे कलाहांडी जो कलाहांडी जे दान माझी सीए तार स्त्री को जो नहीं जाऊला अमांग देकनी जाऊला से भी एमती गोटे दृश्य होता आंबुलांस मिल नाला सी तार स्त्री शब को कांधे पक 12 किलोमीटर चली से भले आउ गोटे घटना घटी फुलवाणी खूब निकटे अगस्ट 28 रे घटी जड़े अमिकांत माझी बोली तार 2 वर्ष शिशु कन्या को सेमती आंबुलांस मिल नाला से भी तार झीर शब को कांधे पकईक से तार घर को चली चली जाइए 5 किलोमीटर। तो आम व्यवस्था अच्छी 102 आंबुलांस व्यवस्था अच्छी 102 आंबुलांस जो जो मैंने प्रेग्नेंट वुमेन जो मैंने प्रसूति कालीन जो मैंने महिला मैंने अच्छा शिशु मैंने जो मैंने रोगीणा अच्छा से हॉस्पिटल को नब से 108 आंबुलांस रही जो मैंने रोगी रोगी मानक आणव हॉस्पिटल को आणव ये व्यवस्था सत्ते केन्द्र सरकार ये व्यवस्था कर राज्य सरकार को 102 108 आंबुलांस परिचालना दायित्व दि जाए कि आम जहाँ देखुचे ये व्यवस्थाटी कौनसी कारण कार्य करना जहाँफल आम अभावन दृश्य देखुचु एवं ये अभावन दृश्य जिते बड़े खबरकगज टेलीविजन आसूत ओडिशा निंदित होते निंदित हो प्रधानमंत्री को चिठी लिखा पड़ी ओडिशा मुख्यमंत्री को यह घटनार कहीं एमती पुनरावृत्ति हो संपर्क में बरणी दिव काली आसी मुख्यमंत्री निकट को चिठी। तो ये तमाम विषय पर आज स्वतंत्र आलोचना अपहंच योजना ये आलोचना को जो मैंने आगक नापी अच्छा आम सहित से परिचय मुझे मो पाखे बस शिव शंकर उलाका से बीजेपी जन उद्यमान नेता रायगढ़ जिलार प्रेसीडेट अच्छा पाखे बस आपचित मुह सोनाली साहू कांग्रेस स्पोक्स पर्सन अच्छा पाखे बस आपंकर जन परिचित जन बाग्मी नेता बिक्रम बर्मा महोदय पूर्वतन से विधायक और जन शिक्षक नेता हिसाब से आपने जानते आपण मूँ आज कार्यक्रम को स्वागत। प्रथम आरंभ करी श्रीजुक्त बिक्रम बर्मा पाखु तो आपणकर दल शासन अच्छी आपन अनेक दिन धरी शासन रोटे भागीदार थे एवं आप शासन सहित उत्तप्रत भाव में जड़ित। तो ये जो अभावन दृश्य आम देखी आसे लास्ट 7-8 डेज है 7-8 दिन है देखी आस निश्चित भाव में आपन को भी बहुत कष्ट लगे शुद्ध आंबुलांस गाड़ी से रोगी को मेडिकल नहीं आंबुलांस डेड बॉडी नहीं ना से रोगी को मेडिकल आपन महाप्राण योजना कले जे गरीब लोक मैंने यहाँ एवं जो योजना आरंभ है जो मुख्यमंत्री आपंकर महांगारे कले ये योजना अनेक पूर्व घोषणा होता है कार्यकारी करा कथा किंतु जो दान माझी केस्ट आसला तापे महांगारे हठात कार्यक्रम आरंभ होगा जहाँ सूचाई देती जो सरकार कौटना कौटा शोई पड़ते ये योजना को जिते त्वरित पदक्षेप हिसाब से नवा कथा से हिसाब से त्वरित भाव कार्यकारी कर नुआ स्वीम कर सब देखा पड़ो बोर्ड साइड कौन केम सफल हम
তথাপি গোটে তথাপি দান মাঝি ভি গোটে লোক আপনার রাজনীতির বাহার টিকি পলাই আসুন দান মাঝি ভি জন লোক সিএ কেবে বাহার পয়সা দিয়ে পারে 2000 টাকা ধরিকি সে আসি হসপিটাল আসি সেটি গোটে কম্পাসনেট গ্রাউন্ড রু সেটি কিংবা অন্যান্য যে ব্যবস্থা আছে সেটি জনে তা কি কোণ আটেন্ড করা কথা নুহে যে সি তার সব স্ত্রীর শবক ক্যারি করে নিয়ে যাই পারিব না কোণী প্রকার নিয়ে যাই পারিব না কোণী প্রকার কম্পাসনেট গ্রাউন্ড সিডিএমও চাইলে কিংবা সে হসপিটাল যে দায়িত্বে অনেক চাইলে তাকে ফ্যাসিলিটেট করে পারে অন্তত সে কোণী না কোণী প্রকার সেটা নিয়ে যাব সেটা কোনো মানবিক মূল্যবোধ নেই সেটা করা কথা না নাই ঠিক আছে দানমাঝি কথা বুঝা পড়লা তাপরে যে দুইটি ঘটনা আমার দুইটি ঘটনা চারিটি ঘটনা ঘটিছে কালি আমি রায়গড়ার দেখিছে যে কল্যাণ সিংপুর জন প্রসূতিকালীন মহিলা অনাগলানি অটো তার টাটা ম্যাজিক্রে পিলা জন্ম হল এবং আউ জনে মিলানি 102 আম্বুলান্স ফোন কলা মিললানি তা অটোরে অনা হল কল্যাণ সিংপুর তা আপনার সেটি কহিলেন বুঝা পড়ুছে যে শবক নিয়া যায়নি এটি যাহাই এই যোজনা হয়েছে সে অনা যায়নি সে নিয়ে কোণ কেবে আপনার এবে না 2 বর্ষ হল তার ব্যাপক ভাবে কার্যকরী করা হচ্ছে মিলিনি না কালি যা আমার রায়গড়ার খবর আসছে তাকে মিলিনি 102 আম্বুলান্স আসলানি যা ফলে সে টাটা ম্যাজিক্রে আসলে এবং টাটা তথাপি তথাপি আপনার কোণী না কোণী জায়গায় টিকি হৃদবোধ হওনি না টিকি ব্যতিক্রম হচ্ছে এটা হবার নথিলা আপনার সত কথা কে তাহলে নিশ্চিত ভাবে সে যদি এই প্রোগ্রাম দেখুবে সে নিশ্চিত সে আগে ক্রিয়াশীল হবে যাহা আপনার সরকার ভিতরে রহিকি আপনার অভিজ্ঞতা আছে আপনার কিছু সতর্কতা কইতার আপনার অনেক অনেক ধন্যবাদ সোনালী ম্যাডাম প্রতিক্রিয়া নেওয়া কোণ দেখুছেন এই যে 2-4 দিনের ঘটনা বলিকি আপনার কিভাবে বিশ্লেষণ করছেন দেখুন কিছু দিন তলে ই গোটিয়ে পরে গোটিয়ে যে ঘটনা তো নুহে মো দৃষ্টি এগুড়িক সব দুর্ঘটনা যে দুর্ঘটনা মানে ঘটি চালিছি এথিরে যদি প্রশাসন সচেতন নহলা কিছু শিখিলানি আঠু বলি দুর্ভাগ্যজনক ঘটনা বোধহয় কিছু না দানমাঝি যে কথা রখিলে স্যার বিজেডি তরফরু যে দানমাঝি ঘটনারে কাহাকু সে জনেইনি তবে সে যে 2000 টাকা নেইকি যাইতিলা হসপিটাল তার লাঞ্চ বাবদরে জনে 30 টাকা নেলে জনে 50 টাকা নেলে জনে 100 টাকা নেলে তবে একথা কোন প্রশাসন জানিনথিলা সেটি যে অনেক সিডিএম অফিসে লাঞ্চ বাবদরে তাঠু সর্বমোট 180 টাকা নিয়েছেন সে বিষয়ে জাণিনে সে কথা জাঁপারুচি অথচ এইটা কেমন জাঁপারি দীর্ঘ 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 পুরা প্রায় 12 কিলোমিটার ধরিকি আসবা ফলরে তাপরে যাইকি তাকে সেবা মিলুছে সেটি সে দলাল মানকর উপস্থিত কথা যদি হসপিটাল কথা মু আপনাকে কহুছি সবুটি যদি দলাল মানকর রাজ চালিছি আপনকর তার শাসনে আপনকর আপনকর সরকারে লেট মি ফিনিশ ফাস্ট আপনকর সরকারে গুন্ডারা চালুতিলা চালি আসুচি এ কথা আপন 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 দলীয় আপনার দলীয় কর্মী মানিছেন আপনার নাই কলে কন আপনার দলীয় কর্মী মানিছেন যে আম সরকারে গুন্ডারা চালিছি আজি আউ গোটিয়ে কথা জোড়ি হয়ে গেল অমানবিকতা যে অমনিষ পণিয়া এ সরকার হি কেবল এই কথা গুড়ি প্রশ্রয় দিয়েছি আপনার দানমাঝি ঘটনা হোক কি আপনার নগড়া হোক কি আপনার কন্ধমাল যেতে কন্ধমাল মাও দমন লীলা না রে যে 5 জন নিরীহ মানুষ হত্যা করা হল টোটাল 13 জন হত্যা করা যাইছে আমি যদি আলোচনা করা তেমকর এই সব ঘটনা সরকার কোন এপর্যন্ত চেতিলে নি আউ এবে গোটে কোন যে যোজনারে গোটে করেছেন টিচর অন কল সেটা আসবে আমি শিক্ষা ব্যবস্থা উপরে আসবা শিক্ষা শিক্ষা ব্যবস্থা উপরে আসবা শিক্ষা ব্যবস্থা উপরে আসবা সে বি গোটে আমার সে গোটে যোজনা ভিতরে গোটে পরবর্তী পর্যায়ে আলোচনা করবে আমার সহ আছেন শিবশঙ্কর উল্লাখা আছেন আজ্ঞা স্বাস্থ্য অবস্থাকে দেখিবা
ଗତ ଦିନ ମଧ୍ୟ ଜଣେ ମହିଳା ତାଙ୍କ ପୁଅର ଅପପୁଷ୍ଟି ପାଇଁ ମଧ୍ୟ ସେ ତାକୁ ଆତ୍ମହତ୍ୟା କରିଛନ୍ତି। କାରଣ ଅଭାବୀ ଗରିବ ଏତେ ବଢିଯାଇଛି। ଆହୁରି ଗୋଟେ ଅମାନୁଷିକ ଘଟଣା ଘଟିଛି, ଯେ ଅଟୋ ଭିତରେ ଜଣେ ଯୋଉ ଟାଟା ମ୍ୟାଜିକ ଭିତରେ କହୁଥିଲେ ଜଣେ ମହିଳା ପ୍ରସୂତି କରିଛନ୍ତି। ଆଉ ଗୋଟିଏ ମହିଳା ମଧ୍ୟ ଅଟୋରେ ଆସିକି କଷ୍ଟ ପାଇକି ଆସିଲେ। କିଛି ଦିନ ତଳେ ଦେଖିଥିଲେ ହିଡ଼ରେ ବା ବିଲ ଭିତରେ ପଡିକି ଗୋଟେ ମହିଳା କୋଉ ପ୍ରକାର କଷ୍ଟ ପାଉଥିଲେ। ମୋର କହିବାର କଥା ହଉଛି, ଏଇ ଯୋଉ 108 ଯୋଜନା, 102 ଆମ୍ବୁଲାନ୍ସ, ଏ ଯୋଜନା କାହା ପାଇଁ? जो सरकार डिक्लेयर करुछंती कोन पई डिक्लेयर करुछंती? एक्चुअली जो जन ओडिसा रा 4.5 कोटी जनसाधारण का पई ना निजर जो निर्वाचन बैतरणी अछि ताकू पार करिवा पई से स्पष्ट उत्तर प्रथमे सरकार रखिया दरकार। आ द्वितीय मैडम हिंट्स करचंती सेतबेला बोध जो अभिजोग होतला एम्बुलेंस यूज होतला कथा होची सरकार कर ଏଇ ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି ତା ଉପରେ କୌଣସି କଣ୍ଟ୍ରୋଲ ନାହିଁ। ମ୍ୟାଡାମ ଆପଣଙ୍କ କଥା ସମ୍ପୂର୍ଣ୍ଣ ବୁଝା ପଡିଲା। ଆପଣ ଗୋଟେ ବଡ କଥା ମ୍ୟାଡାମ ଗୋଟେ ବଡ ଟିକେ ଶ୍ରୀଯୁକ୍ତ ବର୍ମା ପ୍ରଶାସନିକ ବ୍ୟବସ୍ଥା ଉପରେ କଣ୍ଟ୍ରୋଲ ନାହିଁ, ସେ ଗୋଟେ ପ୍ରକାର ଭୟଭୀତ ହେଇଯାଇଛନ୍ତି। ବିଲକୁଲ ବିଲକୁଲ ଆପଣ ଯାହା କହୁଛନ୍ତି ତାର ଉତ୍ତର ରଖିବେ ସେ ଶ୍ରୀଯୁକ୍ତ ବର୍ମା ପରବର୍ତ୍ତୀ ପର୍ଯ୍ୟାୟରେ। ଆପଣ ଗୋଟେ ବଡ଼ କଥା ସାମ୍ନାକୁ ଆଣିଛନ୍ତି, ଯେ ଆପଣ କହିବା କଥା ଯେ ଯେଉଁ ହସ୍ପିଟାଲ ଭିତରେ ସେଠି ଯେଉଁ ଦଲାଲମାନଙ୍କର ଉପସ୍ଥିତି ଥିଲା, ସେମାନେ ଯେତିକି ସକ୍ରିୟ ଥିଲେ ତା କତିରୁ ବିଭିନ୍ନ ଆଳରେ ପଇସା ନେବା ପାଇଁ, ସେହିଭଳି ତତ୍ପରତା ଦେଖାଯାଇନଥିଲା ତାକୁ ନା ଚିକିତ୍ସା କ୍ଷେତ୍ରରେ ନା କିମ୍ବା ତାର ସ୍ତ୍ରୀର ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଯେଉଁଭଳି ଆଟେନସନ ଦେବା କଥା। ଆମେ ଆସିବି ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେଇଯିବା ଶିବଶଙ୍କର ବାବୁଙ୍କ ପାଖରୁ। ସେ ରାୟଗଡ଼ା ଜିଲ୍ଲାରୁ ଆସୁଛନ୍ତି, ଅଭିଯୁକ୍ତ କୋରାପୁଟ ଜିଲ୍ଲାକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତ ଆମେ ଯେତେବେଳେ ଦେଖୁ, ଯେତେବେଳେ ଆମ ଛବି ଗୋଟାଏ ଆମେ ଓଡ଼ିଶାର ଛବି ଦେଉ, ମାନେ ବେସିକାଲି ଯେଉଁଟାକ ଆପାତିକତା କହୁ, ଯେଉଁଟା ଉଦା ସରକାରୀ ଉଦାସୀନତା କଥା କହୁ, ସେତେବେଳେ ସାମ୍ନାକୁ ଯଦି କୌଣସି ଜିଲ୍ଲାର ଗୋଟେ ଛବି ପାଖକୁ ଆସେ, ସେ ହେଉଛି କୋରାପୁଟ ଜିଲ୍ଲା। କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ଏ ତିନିଟା ଜିଲ୍ଲା ଆସିଥାଏ। ଏବଂ 2-3 ଦିନ ଧରିକିରି ଆଜି ଯେଉଁଟାକ ଅଭିଭକ୍ତ କୋରାପୁଟ ଜିଲ୍ଲାର ସେଇଟା ଆସିଛି, ଗତକାଲି ଯେଉଁ 2ଟି ଘଟଣା ଘଟିଛି ଆପଣଙ୍କ ରାୟଗଡ଼ା, ଆପଣଙ୍କର ପୁରା ଘର ପାଖର କଥା ଆସିଛି, ଏବଂ ଫୁଲବାଣୀ ବି ଯେଉଁଟାକ ଆସିଥିଲା 28 ତାରିଖରେ ଆସିଥିଲା, ସିଏ ବି ଆପଣଙ୍କର ପଡ଼ୋଶୀ ଜିଲ୍ଲା। ତ ଏଇଭଳି ଯେଉଁ ଘଟଣା ବାରମ୍ବାର ଘଟୁଛି, ଗୋଟେ ଇଟ୍ ଦିସ୍ ପଏଣ୍ଟ ଟୁୱାର୍ଡ଼ସ୍ ଫେଲୁଅର୍ ଅଫ୍ ଯେଉଁ ପବ୍ଲିକ୍ ଡେଲିଭରି ସିଷ୍ଟମ୍ଟା ଯେଉଁଟା ରହିଛି, ଗୋଟେ କରୁଛି। ଆପଣଙ୍କର କ'ଣ ମତାମତ? ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଆଜି ସରକାର, କେନ୍ଦ୍ର ସରକାରଙ୍କର ଏତେ ଯୋଜନା ହେଲା ପରେ, ରାଜ୍ୟ ସରକାରଙ୍କର ଏତେ ଯୋଜନା ହେଲା ପରେ, ଆଜି ଯଦି ଯୋଜନା ଯଦି ଅପହଞ୍ଚ, ତାଠୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ କିଛି ନାହିଁ। ବିକ୍ରମ ବାବୁ ନିଜେ ତାଙ୍କର ଆକ୍ସେପ୍ଟ କଲେ ଯେ ନାଇଁ, ଏଇଟା ପ୍ରଶାସନର ହିଁ ଭୁଲ, ସରକାରୀ ବାବୁମାନଙ୍କର ଭୁଲ, ଯଦ୍ୱାରା କି ଆଜି ଯୋଜନା ଲୋକଙ୍କ ପାଖରେ ଅପହଞ୍ଚ। ବର୍ତ୍ତମାନ ମୁଁ କହିବା କଥା, ଆମର ଯେତିକି ଯୋଜନା ଅଛି, ଯୋଜନାକୁ ଯେଉଁମାନେ ପହଞ୍ଚେଇବାର ଯାହାର ଦାୟିତ୍ୱ ଅଛି, ବର୍ତ୍ତମାନ ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି। ଆଜି ବୋଧ ହୁଏ ଆମର ଅଞ୍ଚଳ, କେବିକେ ଅଞ୍ଚଳ ବୋଧ ହୁଏ ଆଜି ବିଶ୍ୱରେ ପରିଚିତ, ବିଭିନ୍ନ ଦାନା ମାଝି କଥା ହଉ, କିମ୍ବା ଆଜି ଆମର ଟାଙ୍କୁ ଖାଇକି ଲୋକ ମରିଥାନ୍ତି, କିମ୍ବା ଆଜି ଝାଡା ବାନ୍ତିରେ ଲୋକ ମରିଥାନ୍ତି, ସଦାବେଳେ କିଛି ନା କିଛି ଚର୍ଚ୍ଚାରେ ଆମର କେବିକେ ଅଞ୍ଚଳ ରହିଥାଏ। ଆଉ ଆଜିକାର ମୁଖ୍ୟ ବିଷୟ ହଉଛି କେବିକେର ଯୋଉ ପରିଭାଷା, ଆଜି ବିଜୁ ଜନତା ଦଳର ନେତା ଆଉ ତାଙ୍କ ଅଫିସର ମାନେ କେବିକେର ପରିଭାଷାଟାକୁ ହିଁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେଇଛନ୍ତି। କେବିକେ ଯୋଉଟା ଥିଲା ସେ କେବିକେ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ କେବିକେର ପରିଭାଷା କନ୍ ବନେଗା କରୋଡପତି ଭଳି ଆମର ପରିଭାଷା ସେ କରିଦେଇଛନ୍ତି। ବର୍ତ୍ତମାନ କେବିକେ ହଉଛି ଗୋଟେ ଜ୍ୟାକପଟ ହଟ୍ ସିଟ୍ ଭଳିଆ ସେମାନେ ଭାବୁଛନ୍ତି। ଆଉ କେବିକେରେ ବହୁତ ହୁଏ ଯେତିକି ଦୁର୍ନୀତି ହଉଛି, ବୋଧେ ସାରା ଆମର ଓଡ଼ିଶାରେ, ଓଡ଼ିଶା ନୁହଁ ଆମର ଭାରତ ବର୍ଷରେ ସେତିକି ଦୁର୍ନୀତି ହଉନଥିବ। ପ୍ରତ୍ୟେକଟି ଯୋଜନା, ଆଜି ଯୋଜନା ନାଁରେ କୋଟି କୋଟି ଟଙ୍କା ଏଠି ହରିଲୁଟ୍ ହଉଛି, ଯୋଉମାନେ ତାଗିଦ କରିବା ଏଇ ଯୋଉ ଦାୟିତ୍ୱ ଯୋଉମାନେ ଯୋଉ ମନ୍ତ୍ରୀମାନେ ରହୁଛନ୍ତି, ଯୋଉ ନେତାମାନେ ରହୁଛନ୍ତି, ଦେଖନ୍ତୁ ମୋ ଅଞ୍ଚଳରେ, ମୁଁ ମୋର ରାୟଗଡ଼ା ଜିଲ୍ଲା କଥା କହିବି, ଆମର ରାୟଗଡ଼ା ଜିଲ୍ଲାରେ 3-3 ଜଣ ବିଧାୟକ ବିଜୁ ଜନତା ଦଳର ଆଉ ଜଣେ ସାଂସଦ ଅଛନ୍ତି, କିନ୍ତୁ ଆଜି ଯାଏଁ ସେ କୌଣସି ଘଟଣାରେ ସେ ସମ୍ମୁଖୀନ ହୁଅନ୍ତିନି କିମ୍ବା ପାର୍ଟି ମଧ୍ୟ ଖୋଲନ୍ତିନି। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ସରକାରୀ କଳ ଯୋଉଟା ଆପଣ କହୁଛନ୍ତି, ଭିଜିଲାନ୍ସ ହଉ କିମ୍ବା ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ହଉ, ତାଙ୍କ ତଦନ୍ତ ଠିକ୍ ଭାବରେ କରୁନାହାନ୍ତି। ଆଜି ଯୋଉ ଅପପୁଷ୍ଟିର ମୃତ୍ୟୁ କଥା ଆପଣ କହୁଛନ୍ତି, ଆଜି ଯୋଉ ଅଖାଦ୍ୟ କଥା ଆପଣ କହୁଛନ୍ତି, ଆଜି ଯୋଉ ଛୁଆ ମରିବା
ମରିବା କଥା କହୁଛନ୍ତି, ସେ ଛୁଆ ମରିବା କଥାରେ ଗତ 3 ବର୍ଷ ହେଲାଣି ଭିଜିଲାନ୍ସ କେସ୍ ହେଉଛି, ସେଟା ତ ରାଜ୍ୟ ସରକାରଙ୍କ ତଦନ୍ତରେ ଅଛି, ରାଜ୍ୟ ସରକାରଙ୍କ ଅଧୀନରେ ଅଛି, ଆଜି ଯାଏଁ ସେମାନେ କାହିଁ ଦଣ୍ଡ ପାଇଲେନି? ଆଜି ଆଜି ଆମ ଅଞ୍ଚଳର ଅଫିସର ବାବୁ ମାନେ ଆଜି ଆମ ଅଞ୍ଚଳରେ 15 ବର୍ଷ 18 ବର୍ଷ 20 ବର୍ଷ ଧରିକି ଗୋଟାଏ ଜାଗାରେ ଚାକିରି କରୁଛନ୍ତି, ସେମାନଙ୍କର ବଦଳି କାହିଁକି ହଉନାହିଁ? ଆଜି ଯୋଜନା କଥା ସରକାର କହୁଛନ୍ତି, ଆଜି ବିକ୍ରମ ବାବୁ କହୁଥିଲେ ବିଭିନ୍ନ ପ୍ରକାର ଯୋଜନା କଥା, ନିରାମୟ ଆପଣଙ୍କର ସେ ଯୋଜନା ମହାପ୍ରାଣ ଯୋଜନା କଥା କହୁଥିଲେ, ମୁଁ ଗୋଟେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ହରିଶ୍ଚନ୍ଦ୍ର ଯୋଜନା ବି ନବୀନ ବାବୁ ଉଦ୍ଘାଟନ କରିଥିଲେ, ଆଜି ମୋତେ ସେଇ ମଞ୍ଚରେ ସ୍ପଷ୍ଟ କଥା କୁହନ୍ତୁ, କେତେ ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଦେଇଛନ୍ତି? ଏଇଥିରେ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛନ୍ତି, ଏଇଠି ଭୁବନେଶ୍ୱର ବସିକିରି ଲ୍ୟାପଟପ୍ ଛତା ବିଜୁ ଜନତା ଦଳର ଯେତିକି ଚେଲା ଚାମୁଣ୍ଡା ସେମାନଙ୍କ ପାଇଁ ହିଁ ସେ ଯୋଜନା, ବାସ୍ତବରେ କୌଣସି ସାଧାରଣ ଲୋକ ସେ ଯୋଜନାରେ ଉପକୃତ ହୋଇନାହାନ୍ତି, ବରଂ କେନ୍ଦ୍ର ସରକାରର ଯେତିକି ଯୋଜନାକୁ ବାଟ ମାରଣା କରିକି ତା ଭିତରେ ଦଲାଲ ମାନଙ୍କୁ ମାନେ ନିଯୁକ୍ତ କରିକି ଟଙ୍କା ହରି ଲୁଟ୍ କରିବା ପାଇଁ ବସିଛନ୍ତି, କିନ୍ତୁ ବାସ୍ତବରେ ଲୋକମାନଙ୍କୁ ଯୋଜନା କେମିତି ଭାବରେ ପହଞ୍ଚିବ ତା ନେଇକି ତାଙ୍କ ଯତ୍ନବାନ ନାହାନ୍ତି କି ସେ ଦୃଷ୍ଟି ଆଦୌ ଦେଇନାହାନ୍ତି। ବିଲକୁଲ ଠିକ କଥା କହିଛନ୍ତି ଆପଣଙ୍କ, ଯା ଆପଣ ଯେଉଁ ଯେଉଁ ସବୁ ପ୍ରସଙ୍ଗ ଉଠାଇଛନ୍ତି ତାର ଉତ୍ତର ରଖିବାକୁ କହିବି ଶ୍ରୀଯୁକ୍ତ ବର୍ମାଙ୍କୁ, ଯେ ଅନେକ ଆପଣ ବି ପଚାରିବେ ଶ୍ରୀଯୁକ୍ତ ବର୍ମାଙ୍କୁ, କାରଣ ଶାସକ ଦଳରୁ ଆମର ଜଣେ କେବଳ ଅଛନ୍ତି, ଆପଣ ଦୁଇ ଜଣ ତାଙ୍କୁ ଯାହା ପ୍ରଶ୍ନ ପଚାରିବେ, ଅନେକ ପ୍ରଶ୍ନ ଅନେକ ପ୍ରସଙ୍ଗ ସେ ଉତ୍ଥାପନ କରିଛନ୍ତି। ଆପଣ ମୋର ଆପଣଙ୍କୁ ଗୋଟେ କହିବା କଥା ଯେ କୋରାପୁଟ ଅଞ୍ଚଳ ଯେମିତି ଆପଣଙ୍କର ମାହାଙ୍ଗା ଅଞ୍ଚଳ ବି ଭଲ ଭାବରେ ଆମେ ବୁଲିକିରି ଦେଖିଛୁ, ମାହାଙ୍ଗା ଅଞ୍ଚଳରେ ବି ଆଜି ବି ଏମିତି ଗାଁ ଯିଏ ଅଛି କୋରାପୁଟ ଅଞ୍ଚଳ ଚାହିଁକି ଅନୁନ୍ନତ, ଯେଉଁ ଯୋଜନା ଗୁଡ଼ିକ କଥା କହିଲେ ସେ ଆପଣଙ୍କର ବିଜୁ ପକ୍କା ଘର ଯୋଜନା କୁହନ୍ତୁ, ଇନ୍ଦିରା ଆବାସ ଯୋଜନା କଥା କୁହନ୍ତୁ, କିମ୍ବା ଆପଣଙ୍କର ଗୋଟେ ହସ୍ପିଟାଲରେ ଗୋଟେ ଡକ୍ଟର ରହିବା କଥା କୁହନ୍ତୁ, ଆପଣ ଟିକେ ଆଖି ବୁଲେଇ ନିଅନ୍ତୁ, ଆପଣଙ୍କର କନଷ୍ଟିଚୁଏନ୍ସିରେ ଯେତିକି ହସ୍ପିଟାଲ ଅଛି ଆପଣ ସତ କଥା କୁହନ୍ତୁ ଆମ ଦର୍ଶକଙ୍କ ଆଗରେ, ସବୁ ହସ୍ପିଟାଲରେ ଡକ୍ଟର ଅଛନ୍ତି କି, ସବୁ ହସ୍ପିଟାଲରେ ପାରାମେଡ଼ିକ୍ସ ଅଛନ୍ତି କି, ସବୁ ସ୍କୁଲରେ ଟିଚର୍ସ ଅଛନ୍ତି କି? ଏଇଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ଆଲୋଚନା କରୁଛେ, ବିଲକୁଲ ରାଜନୀତିକୁ ପଶିବାନି ଆମେ, ସେମାନେ ରାଜନୈତିକ ଦଳର ପ୍ରତିନିଧି ହେଲେ ବି ସେମାନେ ସ୍ପଷ୍ଟ ଭାବରେ ସେମାନଙ୍କର ମତ ରଖୁଛନ୍ତି, ଆପଣ ସ୍ପଷ୍ଟ ଭାବରେ ଆପଣଙ୍କ ମତ ରଖନ୍ତୁ। ଶୁଣନ୍ତୁ, ନବୀନ ପଟ୍ଟନାୟକ ସରକାରରେ ଲୋକାଭିମୁଖୀ ଯୋଜନା ଯେତେ ହେଇଛି, ପ୍ରତ୍ୟେକ ଲୋକାଭିମୁଖୀ ଯୋଜନା ଆପଣଙ୍କର ହସ୍ପିଟାଲରେ ପ୍ରତିଫଳିତ ହେଉଛି, ଲୋକାଭିମୁଖୀ ଯୋଜନା ବହୁତ ହେଇଛି, ତା ସୀମା ନାହିଁ, ଆଜ୍ଞା, କିନ୍ତୁ କଂଗ୍ରେସ ସରକାର ଯୋଜନା ହଉଥିଲା ଲୋକଙ୍କ ପାଖରେ ମୋଟେ ପହଞ୍ଚ ନଥିଲା, ଗୋଟିଏ 1000 କୋଟି ଟଙ୍କାରେ 1000 ଦିନରେ 50 ମନେ ସେ ଅଛି, ଗୋଟି ଅଛି, ସବୁ ତାଙ୍କ ବନ୍ଧୁ ବାନ୍ଧବ ଦିଆଗଲା, କେହି ପାଇଲେନି, ସବୁ ଫଲ ଦିଆଗଲା, ଗୋଟିଏ ଶିଳ୍ପ କୋଟି ହେଇଛି। ତାପରେ ଆଉ ଟିକେ ଇସ୍ରାଏଲ ଗଲେ ଆମେ ସାଡୁକୁ ଯିବାନି, ଆମେ ଆଜ୍ଞା ନଗଡା କେସ୍ ପାଇଁ କଂଗ୍ରେସ ଦାୟୀ, ଆପଣଙ୍କର ଯାଉ ଟାକୁଆ ଖାଇକି ମରୁଛନ୍ତି ତା ପାଇଁ କଂଗ୍ରେସ ଦାୟୀ, ସାର ମୁଁ କହିବା ମାନେ 100ଟା ଗାଁ ସାର ମୁଁ କହିବା ଅବସ୍ଥାରେ ଅଛି କଂଗ୍ରେସ ଦାୟୀ, ଯାହା ବିଜେଡି ସରକାର ଯାହା ଦୁର୍ନୀତି ହବ ସବୁ କଂଗ୍ରେସ ଦାୟୀ, ସାର ମୁଁ କହିବା କଂଗ୍ରେସକୁ ଦାୟୀ କରିବା, ସାର ମୁଁ ଟିକେ ଆପଣ ହଉଛନ୍ତି ଆଣ୍ଟି କଂଗ୍ରେସ, ନା ସାର କଂଗ୍ରେସକୁ ଦାୟୀ କରିବା ଆପଣମାନଙ୍କର ଅଭ୍ୟାସ, ନା ନା ଆମେ ଉତ୍ତର ପାଇବାନି, ମ୍ୟାମ ଆପଣଙ୍କର ଉତ୍ତର ଆପଣ ପାଇବେନି, ମ୍ୟାମ ସେ ସାର ତାଙ୍କର ଯେତିକି ହସ୍ପିଟାଲ କେତୋଟି ଅଛି ଭୁଲ ତଥ୍ୟଟା ଦଉଛନ୍ତି ନା, ଶିଳ୍ପ କଳା ଗଲା ଆଜ୍ଞା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଖବର କାଗଜ ଏକ ଶିଳ୍ପ ତାକୁ ବି ଲୋନ୍ ଦିଆଯିବ, ତାକୁ ଲୋନ୍ ଦେଲେ 2 କୋଟି ସେ ଗୋଟିଏ ନା, ଆମେ ସାଡ଼କୁ ଯିବାନି, ମୋ ସିଧାସଳଖ ପ୍ରଶ୍ନ ଆପଣଙ୍କର ମାହାଙ୍ଗା ଆପଣଙ୍କର ମାହାଙ୍ଗା କନଷ୍ଟିଚୁଏନ୍ସିରେ ଯେତିକି ହସ୍ପିଟାଲ ଅଛି ଆପଣ ସତ କଥା କୁହନ୍ତୁ, ସେଉଠୁ ଆମେ ଭାତ ଆଣ୍ଡୁ ଗୋଟିଏ ଚିପିଲା ଭଳି ଆମେ ଜାଣିପାରିବା ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ଏ ପ୍ରସଙ୍ଗ ସହିତ ତାର କିଛି ସମ୍ପର୍କ ନାହିଁ, ଏ ପ୍ରସଙ୍ଗ ସହିତ କିଛି ସମ୍ପର୍କ ନାହିଁ ଆଜ୍ଞା, ସେଇଟା ସବୁ ଜଣା ଅଛି, ଓଡ଼ିଶା ସାରା ଲୋକ ଜାଣିଛନ୍ତି ଏବଂ ତା ଫଳ ବି ସେମାନେ ପାଇଛନ୍ତି, ଆମେ ସେ ପ୍ରସଙ୍ଗକୁ ଯିବାନି, ତାଙ୍କ ପାଖରେ ମରୁଡ଼ିର ତତ୍ତ୍ୱ ନଥିଲା, ଆମର ଆଳୁ ସହିତ ସାର କିଛି ସମ୍ପର୍କ ନାହିଁ ଆଜିର ଆଲୋଚନା, ସେଥିପାଇଁ ମଧ୍ୟ କଂଗ୍ରେସ ଶିବଶଙ୍କର ବାବୁ ଯୋଉ ପ୍ରଶ୍ନ ପ୍ରସଙ୍ଗ ଉତ୍ଥାପନ କରିଥିଲେ ତାର ଉତ୍ତର ଆପଣ ରଖିଲେନି, ଶିବଶଙ୍କର ବାବୁ ଯୋଉ ପ୍ରଶ୍ନ ଉତ୍ଥାପନ, ଦୁଇ ଜଣ ମୁଁ କହୁଛି ଖଣ୍ଡବଣାରେ 2 ଜଣ ମରିଛନ୍ତି, ବେଗୁନିଆରେ ଜଣେ ମରିଛି, ଅନାହାର ମୃତ୍ୟୁ ଏବେ ଏବେ ଘଟିଛି, ଆପଣ ଟିକେ ଅପଡେଟ୍ ହୁଅନ୍ତୁ, ଆପଣ ଅପଡେଟ୍ ହୁଅନ୍ତୁ,
ନିର୍ଯାସରେ ପହଞ୍ଚି ପାରିବାନି ଆମେ କ୍ରସ୍ ଟକିଂ ହେଲେ କିଛି ନାହିଁ ମୁଁ ସାର୍ଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଥିଲି ସାର୍ ଆପଣଙ୍କ କନଷ୍ଟିଚୁଏନ୍ସିରେ କେତୋଟି ହସ୍ପିଟାଲ ଅଛି ସବୁ ହସ୍ପିଟାଲରେ ଡକ୍ଟର୍ସ ଅଛନ୍ତି କି କେତୋଟି ସ୍କୁଲ ଅଛି ଆଜ୍ଞା ଆଉ କେତେ ପାରାମେଡିକ୍ସ ଯୋଉମାନେ ଯୋଉମାନେ ଆମ ଥାନ୍ତି ନର୍ସେସ୍ ଥାନ୍ତି କିମ୍ବା କମ୍ପାଉଣ୍ଡର ଥାନ୍ତି ଆପଣ ଯଦି ଏଇ କଥା ସ୍ୱୀକାର କରିବେ ଯେତେବେଳେ ସରକାର ସରକାରୀ ଦଳର ଯେତେବେଳେ ଜଣେ ସ୍ୱୀକାର କରିବ ନିଶ୍ଚିତ ଭାବରେ ସରକାର ସଚେତନ ହେବେ ଆମର ଉଦ୍ଦେଶ୍ୟ ହେଉଛି ସେୟା ଆପଣଙ୍କୁ କହିଲେ ଆପଣ ସତ କଥା କହିଲେ ଯେ ଆପଣ ଛୋଟ ହେଇଯିବେ ସେଇଟା ଆମର ଉଦ୍ଦେଶ୍ୟ ନୁହେଁ ତ ମ୍ୟାଡ଼ାମ୍ ଆପଣ ଶୁଣିଥିଲେ ସେ ସାର୍ କହିଲେ ଯେ ଯେଉଁପରି ତାଙ୍କ ତାଙ୍କ ଏମ୍ ଏଲ୍ ଏ ସମୟରେ ସେ ଖୁବ୍ ଭଲ କାମ କରିଥିଲେ ଯେ ସବୁ ହି ହାଡ୍ ଆଟ୍ଲିଷ୍ଟ ଏନ୍ସ୍ୟୋର୍ଡ ଯେ ସବୁ ହସ୍ପିଟାଲରେ ଡକ୍ଟର୍ସ ରହିବା କଥା ସ୍କୁଲରେ ରହିବା କଥା ତ ଆମେ ଏବେ ଯାହା ଦେଖୁଛେ ଇଭେନ୍ ମାନେ ଯେଉଁମାନେ ଆମର ମନ୍ତ୍ରୀ ଅଛନ୍ତି ସେ ବିଭାଗର ମନ୍ତ୍ରୀ ଅଛନ୍ତି ତାଙ୍କ ଗାଁରେ ବି ବେଳେବେଳେ ଆମେ ଦେଖିବାକୁ ପାଉ ଆମର ଡକ୍ଟର୍ସ ବି ନାହାନ୍ତି ଏଇଭଳି ଅଭାବନୀୟ ଦୃଶ୍ୟ ବି ଦେଖିବାକୁ ପଡ଼େ ତ ଗୋଟେ ପ୍ରକାର ସରକାର ବି ହାତ ଟେକି ଦେଇଛନ୍ତି ଯେ ଆମର ଯେଉଁ ସ୍ୱାସ୍ଥ୍ୟ ସୁବିଧା ଯେଉଁଭଳି ଆମେ ଦେବା କଥା ଆମେ ଦେଇପାରୁନୁ ଯେଉଁଭଳିଆ ଯେଉଁ ଏକ୍ସକ୍ୟୁଜ୍ ନେଲେ ସାର୍ ଯେଉଁ ଏକ୍ସକ୍ୟୁଜ୍ ନେଲେ ଯେ ଆମର ଯେତିକି ଆମେ ପିଲା ବାହାର କରିବା କଥା କରିପାରୁନୁ ସରକାରଙ୍କର ଏ ଏକ୍ସକ୍ୟୁଜ୍କୁ ବେଳେବେଳେ ବିରୋଧୀ ଦଳମାନେ କହନ୍ତି ଲେମ୍ ଏକ୍ସକ୍ୟୁଜ୍ ବା ଗୋଟେ ପଙ୍ଗୁ ଏକ୍ସକ୍ୟୁଜ୍ ବୋଲି କହନ୍ତି କ'ଣ ଆପଣ କହିବେ ସେ ସମୟ ଦେଖନ୍ତୁ ଯେଉଁ ସବୁ କଥା ରଖିଲେ ସେଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଥିଲା ଯେ ସରକାର ବର୍ତ୍ତମାନ ସମୟରେ କେତେ ଅସହାୟ ଆଉ ନିଶହାୟ ହେଇଯାଇଛନ୍ତି ଯେଉଁଠି ତାଙ୍କ କଥା ରହୁନାହିଁ ସେଠି ଆଉ କ'ଣ ଆମେ ଭାବିବା ନିଶ୍ଚିତ ରୂପେ ଭାବିବା ଯେ ସେ କେତେ ଅସହାୟ ଆଉ ନିଶୟ ହେଇଯାଇଛନ୍ତି ଆଉ ଦ୍ୱିତୀୟ କଥା ହେଉଛି ଡକ୍ଟରଙ୍କ କଥା ରିସେଣ୍ଟଲି କାଶୀପୁର ଘଟଣା ମୁଁ କହିବି ସେଠି ଯେଉଁ ସିଏସ୍ସି ବା କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି ସବୁ ଜାଗାରେ ଛଅ ଜଣ ଆୟୁଷ ଡକ୍ଟର ଥିଲାବେଳେ ସେଠି ଜଣେ ଆୟୁଷ ଡକ୍ଟର ଅଛନ୍ତି ଆଉ ସେଠିକାର ଜନସଂଖ୍ୟା ହେଉଛନ୍ତି 147,000 ତେବେ ସେ କ୍ଷେତ୍ରରେ ସରକାର କୋଉଠି ଶୋଇଥିଲେ ତାଙ୍କର କ'ଣ ଦାୟିତ୍ୱବୋଧ ନୁହେଁ କି ସେଠି ଆଉ ଡକ୍ଟର ଆପଏଣ୍ଟମେଣ୍ଟ କରିବା ତେଣୁକରି ଏ ଯୋଉ କହୁଛନ୍ତି ଯେ ଡକ୍ଟର ର ଅଭାବ ଅଛି ଡକ୍ଟର ର ଅଭାବ ନାହିଁ ଏମାନେ ତାକୁ 2000 ଆମ ଯେତିକି ପ୍ରାୟତଃ 2000 ପୋଷ୍ଟ ଡକ୍ଟର ପୋଷ୍ଟ ଖାଲି ରହିଛି ରାଜ୍ୟର ବିଭିନ୍ନ ଏରିଆରେ 2000 ପୋଷ୍ଟ ଖାଲି ରହିଛି ଆମେ ସେମାନଙ୍କୁ ଠିକ ଭାବରେ ଠିକଣା ବାଟରେ ନିଯୁକ୍ତି ଦେଇପାରୁନି ନିଜ ଦୋଷକୁ ଘୋଡ଼େଇବା ପାଇଁ ଗୁଡ଼ାଏ କଥା ଆଣିକିରି ତାକୁ ଗୋଳିଆ ଗାଣ୍ଡିଆ କରିବା କିଛି ଆବଶ୍ୟକତା ନାହିଁ ଆମେ ଅସହାୟ ହେଇଯାଇଛେ ପ୍ରଶାସନ ପ୍ରଶାସନ ଉପରେ ଆମର ଏମିତି ବି ହଉଛି ନାଇଁ ସାର୍ ସାର୍ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ ଗୋଟେ ସେକେଣ୍ଡ ସାର୍ ସାର୍ ଗୋଟେ କଥା କହିଛନ୍ତି ସାର୍ ଗୋଟେ କଥା ଠିକ ଅଛି ସାର୍ ଆପଣ ସାର୍ ସାର୍ ଗୋଟେ କଥା କହୁଛନ୍ତି ସରକାରଙ୍କର ନିଶ୍ଚିତ ଭାବରେ ପ୍ରୋଟେକ୍ସନ ଦବା ଦାୟିତ୍ୱ ସାର୍ ଗୋଟେ କଥା କହିଛନ୍ତି ଯେ ଡକ୍ଟର୍ସ ମାନଙ୍କୁ ନିଯୁକ୍ତି ଦିଆ ହେଲେ ସେମାନେ ମଧ୍ୟ ମାନେ ଜଏନ୍ କରୁନାହାନ୍ତି ଯାଉନାହାନ୍ତି କିନ୍ତୁ ଆଉ ଶୁଣନ୍ତୁ ମ୍ୟାମ୍ ଗୋଟେ ମୁଁ ଆପଣ ଗୋଟେ ସେକେଣ୍ଡ ଦେବି ଆପଣ କହିଲେ ଗୋଟେ ଆଉଟା ପ୍ରଶ୍ନର ଉତ୍ତର ଚାହିଁବା ଯେ ଆପଣ ଖୁବ୍ ଭଲ କଥା କହିଛନ୍ତି ଯେଉଁଟା ସମସ୍ତେ ବି ସ୍ୱୀକାର କରିଛନ୍ତି ମନ୍ତ୍ରୀ ବି ସେ କଥା ସ୍ୱୀକାର କରିଛନ୍ତି କିନ୍ତୁ ଏମିତି ବି ଦେଖାଯାଇଛି ଡକ୍ଟର୍ସ ପୋଷ୍ଟିଂ ହେଇଛନ୍ତି ମାଲକାନଗିରିରେ ମୋତିଲାଲ ଗୌଡ଼ ବୋଲି ଜଣେ ଡକ୍ଟର ଥିଲେ ମାଲକାନଗିରିରେ ପୋଷ୍ଟିଂ ହେଇଥିଲେ ସେଠୁ ସେ ଲୁଚିକିରି ପଳେଇ ଆସିଲେ ତାଙ୍କୁ ବି ଗୋଟେ ଆବସ୍କଣ୍ଡର ଲିଷ୍ଟରେ ରଖାଗଲା କିନ୍ତୁ ସିଏ ଆଉ ଗୋଟେ ଜାଗାରେ ଗୋଟେ ହାଇ ପ୍ରୋଫାଇଲ୍ ଜବ୍ରେ ତାଙ୍କୁ ନିଯୁକ୍ତି ମିଳୁଛି ଏଇଟା କେଉଁ ସିଷ୍ଟମର କେଉଁ ମାନେ ପାରଦର୍ଶିତାକୁ କେଉଁ ସିଷ୍ଟମର ଗୋଟିଏ ମନ୍ତ୍ରୀ ମନ୍ତ୍ରୀଙ୍କର ବିଭାଗରେ ସେ ଅନୁପସ୍ଥିତ ଆଉ ଗୋଟିଏ ମନ୍ତ୍ରୀଙ୍କ ବିଭାଗରେ ସିଏ ଗୋଟେ ବଡ଼ ପଦବୀ ରହୁଛନ୍ତି ସରକାରଙ୍କର କେଉଁ ପାରଦର୍ଶିତାର ଦିଗକୁ ଏଇଟା ଦର୍ଶାଉଛି ସେଇଟା ମୁଁ ଜାଣିନି କେଉଁ ମନ୍ତ୍ରୀ ଅଛନ୍ତି ସେ ଲୋକ କିଏ ଆଜ୍ଞା ଶ୍ରମ ବିଭାଗରେ
ଶ୍ରମ ବିଭାଗ ଆସି ରହିଲେ ଗଣମାଧ୍ୟମରେ ଏତେ ଜୋରଦାର ପ୍ରସାର ଏଇଟା କୋଉ ସରକାରଙ୍କର କୋଉ ପାରଦର୍ଶିତା ଦିଗକୁ କହିବେ ସେ କିଏ ଜାଣିନାହାନ୍ତି ୟାର ଦୁର୍ଭାଗ୍ୟଜନକ ବିଷୟ ଆଉ କିଛି ନାହିଁ ମୋତିଲାଲ ଗଡ କଥା ଆଜ୍ଞା ଯାହା ସରକାର ଆମର ସରକାର କାର୍ଯ୍ୟକ୍ରମରେ କଥା ଅଛି ଯୋଜନାରେ ରାଜ୍ୟ ପଣ୍ଡିତ ପୁରା ମାଙ୍କଡ ମାରିଲା ଦୋଷ ନାହିଁ ଯୋଜନାରେ ସରକାର ଯାହା କରେ ନା ନିର୍ଦ୍ଦେଶ ହଉ କିମ୍ବା ଅନ୍ୟ ଅଞ୍ଚଳରେ ହଉ ପ୍ରତ୍ୟେକ ଅଞ୍ଚଳରେ ସରକାର ଫେଲ ଆଜି ଡକ୍ଟର ମାନେ କାହିଁକି ଯାଉନାହାନ୍ତି ହସ୍ପିଟାଲ ଯାଉଛି ଆମେ ସମ୍ମତି କରୁଛୁ ଯେ ଯାଉନାହାନ୍ତି ଆମେ ସମ୍ମତି ଅଛି କିନ୍ତୁ କାହିଁକି ଯାଉନାହାନ୍ତି ମେଡିସିନ ଦେଇ ପାରୁନାହାନ୍ତି ସରକାର ତାପରେ ଦାଇ କିଏ ଡେଭଲପମେଣ୍ଟ ଯେ ପ୍ରୋସେସ ପ୍ରଶାସନ ପାଇଁ ଦାଇ ଡେଭଲପମେଣ୍ଟ ଯେ ପ୍ରୋସେସ ଦାଇ ଡେଭଲପମେଣ୍ଟ ଯେ ପ୍ରୋସେସ ଏହା ସର୍ବସାଧାରଣ ଦାଇ ଆମେ ପରସ୍ପରକୁ ଦୋଷାରୋପ କରିବା ନା ଆଉ ଗୋଟେ ପରସ୍ପରକୁ ଦୋଷାରୋପ କରିବା ନା ଆଉ ଗୋଟେ ପ୍ରଶ୍ନ କାହିଁକି ଦୁର୍ଗମ ଅଞ୍ଚଳକୁ ଯିବାକୁ ଚାହୁଁନାହାନ୍ତି ତୁମେ ତ ଦୁର୍ଗମ ଅଞ୍ଚଳକୁ ଯିବ ନାହିଁ ରୋଡ ବନେଇବ ନାହିଁ କୌଣସି କାମ କରିବ ନାହିଁ ଠିକ ଅଛି ମ୍ୟାଡମ ଠିକ ଅଛି ଆପଣ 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 ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଆପଣ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ପ୍ରଶ୍ନ ଆମେ ସହିତ କେବି କେ ଅଞ୍ଚଳ ଶୁଣ ଆମ ଆମ ପାଖରେ ଅଛନ୍ତି ଶିବ ଶଙ୍କର ଉଲ୍ଲାକା ଅଛନ୍ତି ନାଇଁ ନାଇଁ ରାଜ୍ୟର ବିଜେପିର ଯୋଉ କର୍ମୀ ମାନେ ଅଛନ୍ତି ବା ତାଙ୍କର ସାଂଗଠନିକ ଯୋଉ କମିଟି ଅଛି ସେମାନେ କଣ ପାଇଁ ନିରବ ଥିଲେ ନିଶ୍ଚିତ ଭାବରେ ଉତ୍ତର ଚାହିଁବା ଶିବ ସଂଗ୍ରାମଙ୍କ ଉତ୍ତର ଚାହିଁବା ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ଅପହଞ୍ଚ ଯୋଜନା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଖୁବ୍ ଭଲ ଭାବରେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଆମର ଯେଉଁ କମି ରହିଯାଇଛି ସେଇଟାକୁ ଆପଣମାନେ ସାମ୍ନାକୁ ଆଣିଛନ୍ତି ଆଉ ଗୋଟେ କଥା ଗୋଟେ ପ୍ରସଙ୍ଗରେ ଆମେ ଦୃଷ୍ଟି ଆକର୍ଷଣ କରିବା ଶିବଶଙ୍କର ଉଲ୍ଲାକାଙ୍କୁ ସେ ଯେହେତୁ କେବି କେ ଅଞ୍ଚଳରେ ଆସୁଛନ୍ତି ଅଧିକାଂଶ ସମୟରେ ଆମେ ଦେଖୁ ଯେ କେବି କେ ଅଞ୍ଚଳରେ କିଛି ଅପମୃତ୍ୟୁର ଖବର ଆସେ ଅପମୃତ୍ୟୁର କାରଣ ହେଉଛି ଯେ ସେମାନେ ଯେଉଁ ଖାଦ୍ୟ ଖାଇବା କଥା ତାଙ୍କର ଯେଉଁ ଫୁଡ଼୍ ହାବିଟ୍ସରେ ଆମେ ଗୋଟେ ବ୍ୟତିକ୍ରମ ଦେଖୁ କେତେବେଳେ କୌଣସି ପ୍ରକାର ଆମ୍ବ ଟାକୁଆର ଯାଉ କିମ୍ବା ଅନ୍ୟାନ୍ୟ ଗୋଟେ ବିଷାକ୍ତ ଛତୁ ହେଉ ଏଭଳି ଖାଦ୍ୟ ଖାଇକରି ମୃତ୍ୟୁମୁଖରେ ପଡ଼ିଥିବା ଖବର ଆମେ ଆସେ କିନ୍ତୁ ବାରମ୍ବାର ଯେଉଁ ଖବରଟିର ପୁନରାବୃତ୍ତି ହୁଏ ଯେ ଆମ୍ବ ଟାକୁଆ ଖାଇକରି କିଛି ଲୋକ ମୃତ୍ୟୁବରଣ କରନ୍ତି ଯାହା ଏବେ ଖୁବ୍ ନିକଟରେ କାଶୀପୁର ଆସିଛି 2001 ଦେଖିଥିଲେ 2008-09 ମଧ୍ୟ ଏ ଘଟଣା ଘଟିଥିଲା ତ ଏଇ ଯେଉଁ ବାରମ୍ବାର ଏଇଭଳି ଘଟଣା ଘଟୁଛି ତାକୁ ଯେତେବେଳେ ସରକାରଙ୍କୁ ଯେତେବେଳେ ବିରୋଧୀ ଦଳ କାଠଗଡ଼ାରେ ଛିଡ଼ା କରୁଛି ଏ ପ୍ରସଙ୍ଗରେ ସରକାରୀ ଦଳ ତରଫରୁ ଗୋଟେ କଥା କୁହାଯାଉଛି ଯେ ଏଇଟା କିଛି ଗୋଟେ ଇଏ ନୁହେଁ ଯେ ଆମ୍ବଟାକ ଖାଉଛନ୍ତି ତାଙ୍କୁ ଖାଦ୍ୟ ମିଳୁନି ବୋଲି ଖାଉନାହାନ୍ତି ଇଟ୍ସ ଏ ଫୁଡ଼୍ ହାବିଟ୍ ୱିଥ୍ ଦେମ୍ ସେମାନେ ସିନ୍ସ ଲଙ୍ଗ୍ ସେମାନେ ସେଇଟା ପ୍ରାକ୍ଟିସ୍ କରି ଆସୁଛନ୍ତି ଖାଇ ଆସୁଛନ୍ତି କିନ୍ତୁ ବେଳେବେଳେ ଯେତେବେଳେ ଫିମ୍ପି ମାରିଯାଏ ବା ବିଷାକ୍ତ ହୋଇଯାଏ ସେତେବେଳେ ସେମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି ତ ଏଇ ଯେଉଁ ଏଇଟା ପ୍ରକୃତରେ ସତ ନା ଗୋଟେ ମିଥ୍ ପ୍ରଚାର କରାଯାଉଛି ସରକାରଙ୍କ ଦ୍ୱାରା ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଦେଖନ୍ତୁ ବିଜୁ ଜନତା ଦଳର ଯେଉଁ ନେତା ବି କହିଛନ୍ତି ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏଇଟା ଆମ ସର୍ବସାଧାରଣଙ୍କ ପାଇଁ ଏଇଟା ଅନ୍ୟାୟର କଥା ଜଣେ ବରିଷ୍ଠ ମନ୍ତ୍ରୀ ଗୋଟେ ଆର୍ଟିକଲ ଲେଖି ଖବରକାଗଜକୁ ପଠାଇଛନ୍ତି ଖବରକାଗଜକୁ ପଠାଇଛନ୍ତି ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ସେ ତାଙ୍କର ନିଜର ଦୁର୍ବଳତାକୁ ଘଣ୍ଟ ଘୋଡ଼ିବା ପାଇଁ ବୋଲି ଏଭଳି ଭାବରେ ସେ ମନ୍ତବ୍ୟ ଦେଉଛନ୍ତି ଦେଖନ୍ତୁ ଆଜି ଆମ୍ବ ଟାକୁଆ ଖାଇବା ପାଇଁ ଆମର ସର୍ବସାଧାରଣ ଲୋକ କାହିଁକି ବାଧ୍ୟ ହେଲେ କାହିଁକି ତାଙ୍କ ପାଖରେ ଖାଇବା ପାଇଁ ସେତିକି ବ୍ୟବସ୍ଥା ନାହିଁ ତାଙ୍କ ପାଖରେ କିଛି ଖାଇବା ସାମଗ୍ରୀ ନାହିଁ କିମ୍ବା ତାଙ୍କ ପାଖରେ ରୋଜଗାରର ବ୍ୟବସ୍ଥା ନାହିଁ ମୁଁ 1986 କଥା ମନେ ପକାଇଦେବା ପାଇଁ ଚାହେଁ ଯେଉଁଠୁ ଆମ୍ବ ଟାକୁଆ ଗଣମାଧ୍ୟମକୁ ପ୍ରକାଶିତ ହେଇଥିଲା ପାଖାପାଖି 756 ଲୋକ ମୃତ୍ୟୁବରଣ କରିଥିଲେ ସେତେବେଳକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ 87 ସେ ଆଇଫେଡ୍ର ଗୋଟେ ଯୋଜନା ସେ ଆରମ୍ଭ କରିଥିଲେ ଯେଉଁଟାକି 33 କୋଟି ଟଙ୍କା ଧରିକି ସେ ଆରମ୍ଭ ହେଇଥିଲା 33 କୋଟିରୁ ସେ 66 କୋଟି ପର୍ଯ୍ୟନ୍ତ ଯାଇଥିଲା
ସେ ଆଇଫାଟ ଯୋଜନା ହେଲା ପରେ ହୁଏତ ସେ ସ୍ଥାନରେ ସେ ଜିନିଷ ସମସ୍ୟା ବନ୍ଦ ହେଇଯିବା କଥା, କିନ୍ତୁ ପୁଣି ଆଉଥରେ 2001, 2007, 2011, 2014 ବାରମ୍ବାର ଏଇଭଳି ଘଟଣା ସେ ଘଟି ଘଟି ଚାଲିଲା। ତାପରେ ପୁଣି ଆଉଥରେ ଆପଣ ଏବେ ନିକଟ ଅତୀତରେ ଆମେ ଦେଖିବା ପାଇଁ ପାଇଲେ ଯେ ପୁଣି ଆଉଥରେ ଟାଙ୍କୁ ଖାଇକିରି ଲୋକ କିଛି ମରିଛନ୍ତି। ମରିବା ପର ଦୁଇ ଦିନ ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗି ନଥିଲା। ଯେତେବେଳକୁ ଗଣମାଧ୍ୟମରେ ସ୍କ୍ରୋଡାନରେ ଚାଲିଲା, ଯେତେବେଳକୁ ଆମର ବିଜେପିର ଟିମ୍ ବାହାରିଛି ଯିବା ପାଇଁ ପରିଦର୍ଶନ କରିବା ପାଇଁ, ଯେତେବେଳକୁ ଖବର ପ୍ରକାଶିତ ହେଲା ସେତେବେଳକୁ ତୁରନ୍ତ ସରକାରଙ୍କର ନିଦ ଭାଙ୍ଗିଗଲା। ଗଣମାଧ୍ୟମରେ ଯେତେବେଳକୁ ପ୍ରକାଶିତ ହେଲା ସେତେବେଳକୁ ପ୍ରଶାସନର ଲୋକ ସରକାରୀ ବାବୁମାନେ ତୁରନ୍ତ ଅଣ୍ଟା ଭିଡ଼ିଲେ ସେ ଗାଁକୁ ଯିବା ପାଇଁ। ଆମେ ଯେତେବେଳେ ସେ ଗାଁରେ ଯାଇକିରି ପହଞ୍ଚିଲୁ, ସେଇଠି ସେ ସାଙ୍ଗେ ସାଙ୍ଗେ ଚାଉଳ ପ୍ୟାକେଟ୍ ନେଇକି ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସେ ଦେବା ପାଇଁ ବ୍ୟସ୍ତ ହେଇଯାଇଛନ୍ତି ଏବଂ ଲୋକମାନଙ୍କୁ ବୁଝାଇବା ପାଇଁ ବ୍ୟସ୍ତ ହେଇଯାଇଛନ୍ତି। ଏବେ କିଛି ଅସୁବିଧା ହେବ ନାହିଁ, ଆମେ ସବୁ ବର୍ତ୍ତମାନ ଦେଖି ନେଉଛୁ। ବର୍ତ୍ତମାନ ବାସ୍ତବ କଥା ହେଲା, ବର୍ତ୍ତମାନ ଆଜି ତାଙ୍କୁ ଖାଇଲା କାହିଁ ମଣିଷ? ଆଜି ମଣିଷ ଆମର ଗାଁର ଲୋକ କାହିଁକି ତାଙ୍କୁ ଖାଇଲା? ସେ ଜିନିଷ ବୁଝିବ କିଏ? ସରକାର କହୁଛନ୍ତି ଯେ ଖାଦ୍ୟ ତାଙ୍କ ପାଖରେ ଫୁଡ୍ ହାବିଟ୍ ବୋଲି କହୁଛନ୍ତି, ଆଦୌ ନୁହେଁ ଆଜ୍ଞା, ଫୁଡ୍ ହାବିଟ୍ ନୁହେଁ, ଆଦୌ ନୁହେଁ। ତାଙ୍କ ପାଖରେ ଯେତେବେଳେ କୌଣସି ପନ୍ଥା ନଥାଏ, ତାଙ୍କ ପାଖରେ ଯେତେବେଳେ ରୋଜଗାରର ବାଟ ନଥାଏ, ସେଇଥିପାଇଁ ସେମାନେ ଏଇଭଳିଆ ଅପଖାଦ୍ୟ ଖାଇବା ପାଇଁ ବାଧ୍ୟ ହୁଅନ୍ତି। ତାଙ୍କୁ ଗ୍ରାସରୁଟ୍ସରୁ ଯାହା ରିପୋର୍ଟ ଆସୁଛି ଯେ ସରକାର କହୁଛନ୍ତି ଆମେ ତାଙ୍କୁ ଜବ୍ କାର୍ଡ଼ ଦେଇଥିଲୁ, କିନ୍ତୁ ଯାହା ଇନଭେଷ୍ଟିଗେଟିଭ ଯେଉଁ ଜର୍ନାଲିଷ୍ଟ କିଛି ଥିଲେ ସେମାନେ କିଛି ଇନଭେଷ୍ଟିଗେସନ୍ କରିକି ଯାହା ଆଣିଲେ ସେ ଜବ୍ କାର୍ଡ଼ ଗୁଡ଼ାକ ଅନ୍ୟଟି ବନ୍ଧା ପଡ଼ିଛି। ଆଜ୍ଞା, ସେଟା ନିରାଟ ସତ୍ୟ କଥା। ଆପଣ ଜବ୍ କାର୍ଡ଼ କଥା କହିନିଅନ୍ତୁ, କିମ୍ବା ଏ ମନରେଗା ଯୋଜନାରେ ଆପଣଙ୍କର ତାଙ୍କର ରୋଜଗାରର ବ୍ୟବସ୍ଥା କଥା କହିଦିଅନ୍ତୁ, ପ୍ରତ୍ୟେକଟି ଯୋଜନା ଯଦି ଆମେ ଭଲକି ନିରିଖିକି ଦେଖିବା, କେଉଁଠି ନା କେଉଁଠି ଏମିତି ମନେ ହେବ ଯେମିତି କୋଟି କୋଟି ଟଙ୍କାର ହେରଫେର ହେଇଛି ଆଉ ସବୁ ଜିନିଷକୁ ଘଣ୍ଟ ଘୋଡ଼େଇକିରି ରାଜ୍ୟ ସରକାର ବାନ୍ଧିକିରି ବସିଛନ୍ତି। ଆଜି ଯେଉଁ ଅପଖାଦ୍ୟର ବ୍ୟବସ୍ଥା ମାନେ ଘଟଣା ଆସିଲା, ICDSରେ କୋଟି କୋଟି ଟଙ୍କା ଏଠି ହରିଲୁଟ୍ ହେଇଛି। 3-3 ବର୍ଷ ହେଲାଣି ଭିଜିଲାନ୍ସ କେସ୍ ଚାଲିଛି, ଆଉ ଯିଏ ସେ ଦାୟିତ୍ୱରେ ଥିଲେ ଆଜି ବି ସେ ଦାୟିତ୍ୱରେ ଅଛନ୍ତି। ଦୀର୍ଘ 18 ବର୍ଷ ହେଲାଣି ସେ କାଶୀପୁର ଅଞ୍ଚଳରେ ଅଛନ୍ତି। ଆଜି ଚାଉଳରେ ମହାଦୁର୍ନୀତି ହେଇଛି, ଲୋକମାନଙ୍କୁ ଯେଉଁ ଚାଉଳ ମିଳୁଛି ତାଙ୍କୁ ଠିକ୍ ଭାବରେ ମିଳୁନି। ପ୍ରତ୍ୟେକ ଚାଉଳରେ ତାଙ୍କର କିଛି ନା କିଛି ଓଜନ ତାଙ୍କର କମିକି ଆସୁଛି, ପାଖାପାଖି 5-10 କିଲୋ ଲେଖାଏଁ ତାଙ୍କର ଚାଉଳ ତାଙ୍କର କମ୍ ଆସୁଛି ପ୍ରତ୍ୟେକ ଥର। ଏତେ କମ୍ ସଂଖ୍ୟାରେ ଯଦି ତାଙ୍କ ପାଖକୁ ଚାଉଳ ପହଞ୍ଚିଲେ ତାହେଲେ ସେମାନେ ବଞ୍ଚିବେ କେମିତି? ସେମାନେ ରହିବେ କ'ଣ? ଆଉ ସେ ଖାଇବେ କ'ଣ? ୟା ଛଡ଼ା ଆଉ ବିଭିନ୍ନ ଯୋଜନା ଅଛି ଆପଣଙ୍କର ମନରେଗା ଯୋଜନାରେ, ଆପଣଙ୍କର ଏବେ ସରକାର ଏବେ ଯୋଜନା ତିଆରି କରିଦେଲେ ମନରେଗା, ଯେଉଁ 100 ଦିନର ନିଶ୍ଚିତ ରୋଜଗାର ଯୋଜନା ଯେଉଁ ବ୍ୟବସ୍ଥା ତିଆରି ହେଲା, ଆପଣ ବିଶ୍ୱାସ କରିବେ ନାହିଁ, ପ୍ରତ୍ୟେକଟି ଜବ୍ କାର୍ଡ଼ ବର୍ତ୍ତମାନ ଦଲାଲଙ୍କ ପାଖରେ ବନ୍ଧା ପଡ଼ିଛି। ତାଙ୍କର ବ୍ୟାଙ୍କ ଖାତା, ତାଙ୍କ ଜବ୍ କାର୍ଡ଼, ସବୁ ଜିନିଷ ଦଲାଲଙ୍କ ପାଖରେ ବନ୍ଧକ ପଡ଼ିଛି। ବର୍ତ୍ତମାନ ସିଏ ଯାହା କାମ କରୁଛନ୍ତି ତାର 30%ର ପଇସା ପାଉଛନ୍ତି, ଆଉ 70% ସରକାର ଦଲାଲମାନଙ୍କ ପକେଟ୍କୁ ଯାଉଛି। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଲୋକମାନେ କେଉଁଭଳି ଭାବେ ଅଭାବ ଅସୁବିଧା ରହୁଛନ୍ତି, ଯେଉଁଥିପାଇଁ ସେମାନେ ବାଧ୍ୟ ବାରମ୍ବାର ବାଧ୍ୟ ହେଉଛନ୍ତି ତାଙ୍କୁ ଭଳି ଅଖାଦ୍ୟ ଖାଇବା ପାଇଁ। ଆପଣ ଯଦି ଘଟଣା ପରେ ଘଟଣା ଯଦି ଗଣମାଧ୍ୟମରେ ବି ବାରମ୍ବାର ପ୍ରକାଶ ହେଇଛି, ଆପଣ ଯଦି ଟିକେ ପଛକୁ ଯାଇ ଯଦି ନିରିଖିକି ଦେଖିବେ, କୋଟି କୋଟି ଟଙ୍କାର ହେରଫେର ହେଇଛି, ଆଉ ସବୁ ହେରଫେରକୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ ପୁରା ଜାରି ରହିଛି, ଆଉ ରାଜ୍ୟ ସରକାର ମଧ୍ୟ ସଫଳ ହେଇଛନ୍ତି। ବିଲକୁଲ ଠିକ୍ କଥା ଆପଣ କହିଛନ୍ତି। ଶ୍ରୀଯୁକ୍ତ ବର୍ମା ଆପଣଙ୍କ ପାଖକୁ ଆସିବି, ଯେଉଁ କଥା କହିଛନ୍ତି ସେ କୌଣସି ରାଜନୀତି, ତା ଭିତରେ ରାଜନୀତିର ଗନ୍ଧ ଥିଲା ଭଳି ମୋତେ ଅନ୍ତତଃ ଲାଗୁନି, ଆପଣ ରାଜନୈତିକ ବ୍ୟକ୍ତି ହିସାବରେ କ'ଣ ତାକୁ ଜାଣିପାରୁଥିବେ। ଗୋଟେ କଥା କହିଛନ୍ତି ଯେ ଆପଣଙ୍କ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସରକାର ଅନେକ ଯୋଜନା କରିଛନ୍ତି ଯେ କିଭଳି ଲୋକମାନେ ଖାଦ୍ୟ ପାଇପାରିବେ, ଆପଣଙ୍କର ଘର ପାଖରେ ରହିକରି କାମ କରିପାରିବେ, ତା ପ୍ରତିବଦଳରେ ସେମାନଙ୍କୁ ଖାଦ୍ୟ ମିଳିବ। ତା ଛଡ଼ା ବି ଆପଣଙ୍କୁ ଅନ୍ୟାନ୍ୟ ଯୋଜନାରେ ସେମାନଙ୍କୁ ମାଗଣାରେ ଖାଦ୍ୟ ଦିଆଯାଉଛି ବା ଟଙ୍କିକିଆ ଚାଉଳ ହିସାବରେ ଟଙ୍କିକିଆ ଚାଉଳ ବି ଦିଆଯାଉଛି। କିନ୍ତୁ ଆମେ ଯାହା ଦେଖିଲେ, ଯାହା ରିପୋର୍ଟ ଆସିଲା ଏ କଲେ ଆପଣଙ୍କର କାଶୀପୁର ଯାହା ଆସିଲା, ଯେଉଁ ଚାଉଳ ସେମାନେ ପାଇବା କଥା ସେ ଚାଉଳ ସେମାନେ ପାଇପାରୁନାହାନ୍ତି, ସେମାନଙ୍କର ରେସନ୍ କାର୍ଡ଼ ବନ୍ଧା ପଡ଼ିଛି ଦଲାଲ ପାଖରେ, ସେମାନଙ୍କର ଜବ୍ କାର୍ଡ଼ ପଡ଼ିଛି ବନ୍ଧା ପଡ଼ିଛି। ତ ଏଇଠି ଗୋଟେ ଆପଣ ଭାବୁନାହାନ୍ତି ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେ ଅଞ୍ଚଳରେ, କିମ୍ବା ଯେଉଁ ସରକାରୀ ବାବୁମାନେ ଅଛନ୍ତି, ପ୍ରଶାସକମାନେ ଅଛନ୍ତି, ନିୟମିତ ସେମାନଙ୍କର ଏଇଟା ତଦାରଖ କରିବାର ଗୋଟେ ଦାୟିତ୍ୱ ରହିଛି, ସେମାନେ ସେଇଟା କରିବା କଥା ଯାହାକୁ କରିନାହାନ୍ତି? ଯାହା କହିଲେ ଶିବବାବୁ ଠିକ୍ କହିନାହାନ୍ତି। ଯେତେବେଳେ ଚାଉଳ କିଣିଥିଲା 20-25 ଟଙ୍କା, ସେତେବେଳେ ଲୋକମାନେ ଚାଉଳ ପାଉନଥିଲେ, ଉପାସ କରୁଥିଲେ, ଅନାଦି ନଥିଲେ। ଆଜ୍ଞା, ଟଙ୍କିକିଆ ଚାଉଳ ଦେଲା ପରେ ଚାଉଳ ଅଭାବ କାହାରି ନାହିଁ, ସେ ଚାଉଳ ପହଞ୍ଚୁନି, ଯେଉଁ ବେନିଫିସିଆରୀ ମାନଙ୍କର ପହଞ୍ଚୁନି ବୋଲି ଖବର ଆସିଛି। ଚାଉଳ ପହଞ୍ଚୁଛି, ଟଙ୍କିକିଆ ଚାଉଳ ଦିଆହଉଛି, ମୋର କହିବା କଥା ଶୁଣନ୍ତୁ, ସେମାନଙ୍କର ହାବିଟ କେ ଆମେ ରେସ୍ପେକ୍ଟ ଦେବା, କାରଣ ଟ୍ରାଡିସନାଲ ପାରମ୍ପରିକ ରେସ୍ପେକ୍ଟ, କିନ୍ତୁ ତାଙ୍କର ଆମର ସରକାରଙ୍କର ଦାୟିତ୍ୱ ନାହିଁ ସଚେତନ କରାଇବା ଯେ ତମେ ଯଦି ଆକୁ ତମର ଫୁଡ୍ ହାବିଟ୍କୁ କଣ୍ଟିନ୍ୟୁ କରିବ, ଗୋଟେ ହେଲ୍ଦି ଆଟମୋସ୍ଫିୟର ଭିତରେ ଗୋଟେ ସେ ସଚେତନତା କରାହବା ଉଚିତ ନା ନାହିଁ? ଯଦି ସେ ଫୁଡ୍ ହାବିଟ୍ରେ ରିସ୍କ ରହୁଛି, ଠିକ୍ ଅଛି, ଯଦି ଫୁଡ୍ ହାବିଟ୍ରେ ରିସ୍କ ରହୁଛି ତାଙ୍କୁ ସେଠୁ ତାଙ୍କୁ ଆଜ୍ଞା
ଶହେ ପିଲା ସବୁ ବସିକି ମଉଳ ଚାହୁଁଛନ୍ତି କ'ଣ କରିବ ଆଉ ଖାଇବୁ ଯାହା ଖାଇଯାଇଛନ୍ତି ସେ ଛାଡ଼ିବନି ଚାଉଳ ନାହିଁ ବୋଲି ଖାଉଛନ୍ତି ମଉଳ ସବୁ ଜାଣିଲେ କାମ ଖାଉଛନ୍ତି ଠିକ୍ ନୁହେଁ ଚାଉଳ ଅଛି ଚାଉଳ ଅଛି ଯେ ମିଳୁନି ଯାହା ଖବର ମିଳୁନି ସେଟା ଏଇ ଯୋଉ କେସ୍ରେ ଆପଣଙ୍କର ଯୋଉ ତିନି ଜଣ ମରିଛନ୍ତି କାଶୀପୁରରେ ସେଠୁ ଯାହା ଖବର ଆସିଛି ସେମାନଙ୍କୁ ସେ ଚାଉଳ ମିଳୁନି ଚାଉଳ ଯୋଉ କାର୍ଡରେ ଆଣିବା କଥା ସେ କାର୍ଡ ବନ୍ଧା ପଡୁଛି ଦଳ ପାଖରେ ମ୍ୟାଡାମ କ'ଣ କହିବେ ପ୍ରଥମ କଥା ହେଲା ଯୋଉ ଯୋଉ ଘଟଣା ମାନ ଆଲୋଚନା ହଉଥିଲା ମୋତେ ଦୁଇ ଜଣଙ୍କ ଦୁଇ ଦଳର ପ୍ରତିନିଧିଙ୍କ କଥା ଶୁଣୁଥିଲି ମୁଁ ଏଇଠୁ ଗୋଟେ କଥା କହୁଛି ଯେଉଁ ଜବ୍ କାର୍ଡ କଥା ଭାଇ ଉଠେଇଲେ 33% ଲୋକଙ୍କ ପାଖରେ ଜବ୍ କାର୍ଡ ଅଛି ଆଉ ସେଇ 33% ଲୋକଙ୍କ କାର୍ଡ ତାଙ୍କ ନିଜ ପାଖରେ ନାହିଁ ବନ୍ଧା ପଡ଼ିଛି ଏବଂ ସେଇ ଏରିଆର ଲୋକଙ୍କର ଦୈନିକ ଇନକମ୍ ହେଉଛି 20-25 ଟଙ୍କା 20-25 ଟଙ୍କା ଦୈନିକ ଇନକମ୍ କରୁଥିବା ଜଣେ ବ୍ୟକ୍ତି ଆପ୍ରୋକ୍ସିମେଟଲି ଯାହା ସର୍ଭେ କରାଯାଇଛି ମୁଁ କହୁନି ଯେ ସମସ୍ତଙ୍କର ବୋଲି ଯୋଉ ମାନେ ବିପିଏଲ୍ କ୍ୟାଟାଗୋରିରେ ଯାଉଛନ୍ତି ମୁଁ ତାଠୁ ଆହୁରି ବି ତଳେ ଅଛନ୍ତି ମୁଁ ସେଇମାନଙ୍କ କଥା କହୁଛି ମୁଁ ସମସ୍ତଙ୍କ କଥା କହୁନି ଯାହା ସର୍ଭେ ରିପୋର୍ଟ ଆସିଛି ଏବଂ ଗୋଟିଏ ଗଣମାଧ୍ୟମ ସର୍ଭେ କରିଛି 20-25 ଟଙ୍କା ହେଉଛି ସେମାନଙ୍କର ଦୈନିକ ଇନକମ୍ ତୃତୀୟ କଥା ହେଉଛି ଜଣେ ଆମ୍ବ ଟାକୁଆ ଖାଉଛି କାହିଁକି ବା ତା ଯାଉ ଖାଉଛି କାହିଁକି ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି ଯେ ବେଗର୍ ହାଜ୍ ନୋ ଚଏସ୍ ଯେତେବେଳେ ଆମ ପାଖରେ କୌଣସି ଅପସନ୍ ନାହିଁ ଯେତେବେଳେ ଭୋକ ଲାଗୁଛି ଜଣକୁ ଏ କଥାଟା କେମିତି ହାଲକା ଭାବରେ କେମିତି ନେଇଯାଉଛନ୍ତି ମୁଁ ବୁଝିପାରୁନି ଯେତେବେଳେ ଜଣକୁ ଭୋକ ଲାଗୁଛି ସେ ତ କ'ଣ ଗୋଟେ ଖାଇକି ତାର ଭୋକ ମେଣ୍ଟେଇବ ନା ଭୋକିଲା ରହିବ ତେଣୁ କରି ସାର୍ ଟିକେ କହିବେ କି ଆମ୍ବ ଟାକୁଆ ଏଠି ଆମ୍ବ ଟାକୁଆ ଉପରେ ଆଲୋଚନା ଚାଲିଛି ଟେଲିଭିଜନରେ ଦେଖିଛୁ ସେ ଅଞ୍ଚଳର ଲୋକମାନେ ଯୋଉ ସ୍ତ୍ରୀ ଲୋକମାନେ ଯା ଟେଲିଭିଜନରେ ଏଠି ଯୋଉ ଆଲୋଚନା ଚାଲିଛି ଆମ୍ବ ଟାକୁଆ ଯାଉ ତୁମର ବାଧ୍ୟ ହେଇକି ସେମାନେ ଖାଇ ମାନେ ଆମ୍ବ ଟାକୁଆ ଦେଖନ୍ତୁ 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 ଟିକେ ଟିକେ ଦେଖନ୍ତୁ ଯୋଉ ଆମ୍ବ ଟାକୁଆ ଯାଉ କଥା ଆସିଛି ବର୍ତ୍ତମାନ ସାମ୍ନାକୁ ଆସିଛି ବା ନଜରକୁ ଆସିଛି ଟିକେ ସାର୍ କନଫର୍ମ କରିବେ ଯେ ସେ ନିଜେ ଜାଣିଛନ୍ତି ଆମ୍ବ ଟାକୁଆ ଯାଉ କେମିତି ହୁଏ ତାହେଲେ ଆପଣ କୋଉ ହିସାବରେ କହୁଛନ୍ତି ଆମ୍ବ ଟାକୁଆ କାହିଁକି ଲୋକ ମରୁଛନ୍ତି ବୋଲି ଆପଣ ଜାଣିଛନ୍ତି ତେଣୁକରି ପେଟରେ ଭୋକକୁ ମାରିବା ପାଇଁ ସେ ଆମ୍ବ ଟାକୁଆ ଉପରେ ଗଣମାଧ୍ୟମରେ ହିଁ ପ୍ରକାଶ ହେଇଥିଲା ବିଷମ କଟକ ଗୋଟେ ବ୍ଲକ ଆମର ଅଛି ଯେତେବେଳକୁ ନୂଆ କାର୍ଡରୁ ପୁରୁଣା କାର୍ଡରୁ ନୂଆ କାର୍ଡ ପରିବର୍ତ୍ତନ କରାଗଲା ଅକ୍ଟୋବର ନଭେମ୍ବର 2 ମାସର ଚାଉଳ ହରିଲୁଟ କରି ଖାଇଗଲେ ତାକୁ ପ୍ରଶ୍ନ ପଚାରିବା ଲୋକ ମଧ୍ୟ କିଏ ନାହାନ୍ତି ବର୍ତ୍ତମାନର ଯୋଉ ସ୍ଥିତି ଅଛି ଆଜି ବି ସେଇ ଅଞ୍ଚଳରେ 2-3 ମାସରେ ଥରେ ଥରେ ଲେଖାଏଁ ଚାଉଳ ଦିଆ ହେଉଛି ସେଇଠି ବର୍ତ୍ତମାନ ଯୋଉଭଳି ପ୍ରକାରରେ ପ୍ରଶାସନ ଚାଲିଛି ଯୋଗାଣ ବିଭାଗ ପଞ୍ଚାୟତ ଆଉ ଯୋଉମାନେ ସବୁତକ VLW ରହିଛନ୍ତି ସେମାନେ ଆଉ ରାଇସ୍ ମିଲର ବିଶେଷ କରିକିରି ଏଇ ସମସ୍ତେ ମିଶିକିରି ଗୋଟେ ସେଇଠି ରାକେଟ୍ ଚଲେଇଛନ୍ତି ସରକାରଙ୍କ ଦୃଷ୍ଟିରେ କ'ଣ ଏ ରାକେଟ୍ ଦେଖାଯାଉନି ସରକାରଙ୍କ ଦୃଷ୍ଟିରେ ଏ ରାକେଟ୍ ଅଛି ୟାର ଭାଗୁଆଳି ହେଉଛନ୍ତି ସରକାରୀ ବାବୁମାନେ ଆମର ନେତାମାନେ ଆମର ବିଜୁ ଜନତା ଦଳର ମନ୍ତ୍ରୀ MLA ମାନେ ୟାର ଭାଗୁଆଳି ଏମାନେ କାହିଁକି ସେ ଜିନିଷ ବନ୍ଦ କଲେଣି ଆଜି ଆପଣ ଏଇଠି ବିକ୍ରମ ବାବୁ କହିଲେ ଯେ ତାଙ୍କୁ ମାନେ ରୀତିମତ ଚାଉଳ ମିଳୁଛି କିନ୍ତୁ ବାସ୍ତବର ସତ୍ୟ ହେଲା ତାଙ୍କୁ 2-3 ମାସ ମଧ୍ୟରେ ଚାଉଳ ତାଙ୍କୁ ଦିଆଯାଉଛି ମଝିରେ ତାଙ୍କୁ ଚାଉଳ ସେଇ ଚାଉଳ ଗୁଡ଼ାକ ପୁଣି ଆଉ ଥରେ ବୁଲିକି ମିଲର ମାନଙ୍କ ପାଖକୁ ଯାଉଛି ବର୍ତ୍ତମାନ ସେଇ ଜିନିଷରେ ବିକ୍ରମ ବାବୁ କ'ଣ କଥା କହିବେ ସେଇ ଜିନିଷରେ ଗୋଟେ ଗରିବ ଆଦିବାସୀ ସେ ବାଧ୍ୟ ହବ ନା ସେ ଅପେକ୍ଷା କରି ବସିବ 3 ମାସ ଯାଏଁ ଚାଉଳ କେବେ ଆସିଲେ ସେ ପୁଣି ଖାଇବ ବିକ୍ରମ ବାବୁ ୟାର ଜବାବ ରଖିବା ଗଣମାଧ୍ୟମରେ ପ୍ରକାଶ ହେଇଛି ଏଟା ଗଣମାଧ୍ୟମରେ ପ୍ରକାଶ ହେଇଛି ଆପଣ ବୋଧ ହୁଏ କେବିକେ ଅଞ୍ଚଳର ଖବର କିମ୍ବା ରାୟଗଡା ଜିଲ୍ଲା କୋରାପୁଟ ଜିଲ୍ଲାର ଖବର ଆପଣଙ୍କ ପାଖରେ ତଥ୍ୟ ଅପଡେଟ୍ ନୁହଁ ଦୁଇ ଜଣଙ୍କ ଚାହିଁ ଅଧିକ ଅଭିଜ୍ଞ ଆପଣ ସରକାର ଗୋଟାଏ ଅଂଶ ହେଇ ରହିଥିଲେ ଏବେ ବି ଅଛନ୍ତି ଆପଣ ବିଧାନସଭା ଭିତରେ ଦେଖିଛନ୍ତି ବିଭିନ୍ନ ତର୍କ ଆଲୋଚନା ଇତ୍ୟାଦି ଦେଖିଛନ୍ତି ବିଧାନସଭା ବାହାରେ ଦେଖିଛନ୍ତି ଆପଣ କନଷ୍ଟିଚୁଏନ୍ସିରେ ବୁଲିଛନ୍ତି ଅନ୍ୟ ଆଡ଼େ ବି ବୁଲିଛନ୍ତି ରାଜ୍ୟସାରା ବୁଲିଛନ୍ତି
ଯେଉଁ ନଗଡ଼ା କଥା ଆସିଥିଲା, ନଗଡ଼ାରେ ସ୍ୱୀକାର କରାଗଲା, ଆପଣ ଯେଉଁ କହିଲେ ଚାଉଳ ପାଉଛନ୍ତି, ନଗଡ଼ାରେ ଯାହା ଦେଖାଗଲା ସରକାର ବି ସ୍ୱୀକାର କଲେ ଏବଂ କିଛି ଲୋକଙ୍କୁ ବି ସସ୍ପେଣ୍ଡ କଲେ, ଯେଉଁଠିକି ତାଙ୍କ ନାଁରେ ଚାଉଳ ଉଠାହେଇଛି ସେମାନଙ୍କୁ ଚାଉଳ ପାଇନାହାନ୍ତି, ତାଙ୍କ ନାଁରେ ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାର ଅର୍ଥ ବରାଦ କରାଯାଇଛି ସେମାନଙ୍କୁ ମିଳିନି। ତ ମୁଁ ଆପଣଙ୍କୁ ଦୋଷ ଦେଉନି କି ଆପଣଙ୍କୁ ଆରୋପ କରୁନି, ଆପଣ ଭାବୁନାହାନ୍ତି ଏଇ ଯେଉଁ ବ୍ୟତିକ୍ରମ ରହୁଛି, ଏମିତି କୌଣସି ଜାଗାରେ ଆପଣ ବି କହିଛନ୍ତି ଯେ ଚାଉଳ ଅଭାବ ନାହିଁ, ସେଇଟା ନିଶ୍ଚିତ ଭାବରେ ଠିକ୍, ସମସ୍ତଙ୍କ ନାଁରେ ଚାଉଳ ଯାଇଛି। କିନ୍ତୁ ଆମର କହିବା କଥା, ଏଇ ଦୁଇଜଣଙ୍କର କହିବା କଥା ଥିଲା ଯେ ସେମାନେ ଯାହାଙ୍କ ପାଇଁ ଚାଉଳ ପ୍ରଯୁଜ୍ୟ ସେମାନେ ପାଇନାହାନ୍ତି, ଦଲାଲ ହାତରେ ରେସନ କାର୍ଡ଼, ଦଲାଲ ହାତରେ ଜବ୍ କାର୍ଡ଼, ଚାଉଳ ହରିଲୁଟ ହୋଇଯାଉଛି। ଯେଉଁ କୋଟାଟା ଯାହାର ସାହା କହିଲେ, କୋଟାଟା ଦୁଇ ଦୁଇ ମାସରେ କୋଟା ବି ମଝିରେ କୁଆଡ଼େ ଗାୟବ ହୋଇଯାଉଛି। ତ ଆପଣ ବି ମାହାଙ୍ଗାର, ମୁଁ ଆଉ ଥରେ ରିପିଟ୍ କରୁଛି, ଆପଣ ଯେଉଁ ଅଞ୍ଚଳରେ ଆସିଛନ୍ତି, ଯଦି ଆମେ ଦେଖିବା ତାର କିଛି ପୋର୍ସନ୍କୁ ଆପଣ ଯଦି ଦେଖିବେ, ସେ ମାନେ ଆମେ କହିପାରିବା ଉନ୍ନତ, ଆହୁରି କିଛି ଅଞ୍ଚଳ ଅଛି ଯାହା କୋରାପୁଟ ସହିତ ମାନେ ସମତୁଲ୍ୟ। ତ ଆପଣ ଭାବୁନାହାନ୍ତି ଏଇଭଳି ଘଟଣା, ଯେଉଁ ପ୍ରକାର ଅନୀତି ବା ଇରେଗୁଲାରିଟିଜ୍ ଯାହା କୁହନ୍ତି ଇଂଲିଶରେ, ଏଇଭଳି ଇରେଗୁଲାରିଟିଜ୍ ଗାଁ ଗହଳିରେ ଘଟୁଛି, ଆପଣ କ'ଣ ଅସ୍ୱୀକାର କରିବେ ସତରେ? ନଗଡ଼ା ଗାଁ ଅବସ୍ଥିତି, ସେ ଗାଁକୁ ପାହାଡ଼ ଉପରେ କେତେ ଘର ଅଛି, କେବେ ଅଫିସ ମାନେ ଯାଆନ୍ତି ସେମାନଙ୍କ କାଠଗଡ଼ାରେ ଛିଡା କରାଯିବା ଉଚିତ କି ନାହିଁ? ମୋର ଏଇଠି ଗୋଟେ କଥା ତିନୋଟି ପ୍ରଶ୍ନର ଉତ୍ତର ତିନୋଟି ପ୍ରଶ୍ନର ଉତ୍ତର ତିନୋଟି ପ୍ରଶ୍ନର ଉତ୍ତର ସିଧାସଳଖ ଏ ତିନୋଟି ପ୍ରଶ୍ନର ଉତ୍ତର ଦିଅ। କମ୍ୟୁନିକେସନ ହବା ଉଚିତ କି ନାହିଁ? କିନ୍ତୁ ଦୁର୍ଭାଗ୍ୟର କଥା ଆପଣଙ୍କ ସମୟରେ ଗୋଟେ ହେଲେ ବି ଇରିଗେସନ ୱାର୍କ ହେଇ ନାହିଁ, ଗୋଟେ ହେଲେ ବି ହେଇ ନାହିଁ, ଗୋଟେ ଇରିଗେସନ କାମ ତ ଦେଖାନ୍ତୁ, ଆପଣ ଦେଖାନ୍ତୁ ତ ଗୋଟେ ଇରିଗେସନ ୱାର୍କ କୋଉଠି ହେଇଛି? ଆପଣ ଯୋଉ ଡେଭଲପମେଣ୍ଟ କଥା କହୁଛନ୍ତି, ଡେଭଲପମେଣ୍ଟ ଇଜ୍ ଏ ପ୍ରୋସେସ, କିନ୍ତୁ ଇରିଗେସନ କାମ ଗୋଟେ କରିଛନ୍ତି, ଗୋଟେ ବି କରିନାହାନ୍ତି। ସବୁ ଗାଁ ପିଛୁ ଆଉ କାଦୁଅ ତୁମ ଗୋଡ଼ରେ ବାଜିବ, ଯୋଉ ଗାଁ କାଦୁଅ ଗୋଡ଼ରେ ବାଜିବ ମାଗାରେ ସବୁ ଗାଁ ପିଛୁ। ଚାଲି ପାରିଲେ ସିନା କାଦୁଅ ଗୋଡ଼ ଲାଗିବ, ନଗଡ଼ା ତ ଚାଲି ପାରିଲେନି, କାଦୁଅ ଲାଗିବ କୋଉଠୁ? ସେଠି ଚାଲି ପାରିବ ସେ ରାସ୍ତା ରାଜ୍ୟ ସରକାରଙ୍କର କୌଣସି ଅବଦାନ ହିଁ ନାହିଁ ସେଇ ଉପରେ। ଆପଣ ପିଚୁ ଗାଁ ଗାଁକୁ ରାସ୍ତା କଥା କହୁଛନ୍ତି, ସେଟା ପ୍ରଧାନମନ୍ତ୍ରୀଙ୍କର ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ସେ ରାସ୍ତା ତିଆରି ହେଇଛି, ସେଟା ବିଜୁ ବାବୁଙ୍କର କିମ୍ବା ନବୀନ ବାବୁଙ୍କ ଦୟାରେ ହେଇନାହିଁ। ଆପଣ ବିଜୁ ଜନତା ଦଳରେ ଅଛନ୍ତି, ଆପଣଙ୍କର ଶୁଣନ୍ତୁ, ଆପଣ ବିଜୁ ଜନତା ଦଳରେ ଅଛନ୍ତି, ଆପଣ ବିଜୁ ଜନତା ଦଳରେ ଅଛନ୍ତି, ଆପଣଙ୍କର ଏଇଟା ଆଜି ନଗଡ଼ାରେ ଯଦି ପ୍ରଶାସନ ପହଞ୍ଚି ପାରୁନାହାନ୍ତି କିମ୍ବା ନେତା ପହଞ୍ଚି ପାରୁନାହାନ୍ତି, ସେ ଭୁଲ, ସେ ଦୋଷ ଆପଣ ମାନନ୍ତୁ। ଯଦି ନଗଡ଼ାରେ ଆଜି ନଗଡ଼ାରେ ଯଦି ନେତା ପହଞ୍ଚି ପାରୁନାହାନ୍ତି, ସେ ଦୋଷ ଆପଣ ମାନନ୍ତୁ। ନଗଡ଼ାକୁ ଆମେ ଏକ ସାମ୍ପଲ ହିସାବରେ ନଉଛେ, ନଗଡ଼ା ଭଳିଆ ହଜାର ହଜାର ଗାଁ ଆମ ଓଡ଼ିଶା ମାଟିରେ ଭରପୁର ହେଇକି ଅଛି, ଯୋଉଟା କି ଲୋକମାନଙ୍କ ନଜରରେ ଠିକ କଥା। ରାଜ୍ୟ ସରକାର ଦାୟୀ ନା ବିରୋଧୀରେ ଆମେ ରହିବା ଦାୟୀ? ଯଦି ଗାଁକୁ ରାସ୍ତା ହେଇପାରିଲା ନାହିଁ, ତାଠୁ ବିଭାଗଜନକ ଜିନିଷ ଆଉ କିଛି ନାହିଁ, ଆପଣ ମାନନ୍ତୁ ସେ ଜିନିଷ। ସରକାର ଏଇଠି ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚିବା ପାଇଁ ଅସମର୍ଥ, ସେଟା ଆପଣ ମାନନ୍ତୁ। ପରସ୍ପରକୁ ଦୋଷାରୋପ କରୁଥିବା ନା କିଛି ଗୋଟେ ଆପଣ ଆମେ ସ୍ୱୀକାର କରିବା, ଏଇଠି ତ୍ରୁଟି, ଏଇଠି ତ୍ରୁଟି ରହିଯାଇଛି। ଆପଣ କଂଗ୍ରେସକୁ କହିବେ, ସେ ବିଜେପିକୁ କହିବେ, ସେ ବିଜେଡି କହିବେ, ଏବଂ ଅତୀତରେ ଆଉ ଗୋଟେ ଦାବି କରିବି କି ଅତୀତରେ ଯଦି କାଗଜ ପତ୍ରରେ କିଛି ବ୍ୟୟ ବରାଦ କରାଯାଇଛି, ଆଜ୍ଞା, ଯଦି କିଛି ବାଟମଣା ହେଇଛି ସେଥିପ୍ରତି ଆକ୍ସନ ନିଆଯାଉ। ସତର ବର୍ଷ ଶାସନରେ ବିଜୁ ଜନତା ଦଳର ନେତା ଯଦି ଆଜି ବସିକିରି ଏଠି କହିବେ ଗାଁକୁ ରାସ୍ତା ହେଇପାରି ନାହିଁ, ତା ପାଇଁ ଦାୟୀ କିଏ? ସେଟା ତାର ସ୍ପଷ୍ଟତା ଆପଣ ଦିଅନ୍ତୁ। ଯାହା ସେ କହିବା କଥା ବିକ୍ରମ ବାବୁ, ବିକ୍ରମ ବାବୁ ନିଜେ ତ ମାନିବାନାହାନ୍ତି, ତାଙ୍କର କହିବା କଥା ଯେ ଆପଣଙ୍କର ସେ ବିଜେପି ସରକାରଙ୍କ ସମୟରେ ହଉ କି କଂଗ୍ରେସ ସରକାର ସମୟରେ ଯୋଉ ରାସ୍ତାଘାଟ କିଛି କରାଯାଇନି, ଯାହା କରାଯାଇଛି ଏବେ ହେଇଛି। ଦୀର୍ଘ ସତର ବର୍ଷର ଚିତ୍ର, ନବୀନ ବାବୁଙ୍କର ଚିତ୍ର, କେବଳ ଗୋଟେ ଜିନିଷ ଅତି ସ୍ପଷ୍ଟ, ଯେତେବେଳକୁ ନିର୍ବାଚନ ଆସେ ଲୋକମାନଙ୍କୁ ଭୁଆଁ ବୁଲେଇକିରି ସେ ଭୋଟ ନବା ପରେ ସମର୍ଥ ହୁଅନ୍ତି,
କିନ୍ତୁ ତା ପରବର୍ତ୍ତୀ ଯେଉଁ କମିଟମେଣ୍ଟ ସେ କରିଥାନ୍ତି ସର୍ବସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ସେ ଦେଇଥାନ୍ତି ନିର୍ବାଚନ ମାଧ୍ୟମରେ ସେ ପ୍ରତିଶ୍ରୁତି ଆଜି ଯାଏଁ ସେ ପାଳନ କରିନାହାନ୍ତି। ଏଇଟା ହଉଛି ଓଡ଼ିଶାର ଚିତ୍ର। ଆଜି ନଗଡ଼ା କଥା ଆପଣ କହୁଛନ୍ତି, କୋରାପୁଟ ରାୟଗଡ଼ା ଅଞ୍ଚଳରେ ଶହ ଶହ ନଗଡ଼ା ଗାଁ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁ ଜାଗାରେ ରାସ୍ତା ନାହିଁ, ବିଦ୍ୟୁତ ନାହିଁ, ପିଇବା ପାଇଁ ପାଣି ଟୋପେ ନାହିଁ, ଲୋକମାନେ ଆଜି ବି ଚୁଆରେ ନିର୍ଭରଶୀଳ। ଆଜି ଏଇଠି ଶହ ଶହ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହେଇଛନ୍ତି। ଏବେ କିଛି ଦିନ ତଳର କଥା ମୁଁ କହୁଛି, 3,500 ଲୋକ ବର୍ତ୍ତମାନ ମ୍ୟାଲେରିଆରେ ଆକ୍ରାନ୍ତ ହେଇଛନ୍ତି। ଅତି ଦୁର୍ଭାଗ୍ୟଜନକ ଦୁଃଖର ବିଷୟ ଏଇଟା। ଆପଣ ଏଇଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଇଛି, ଯଦି ଗୋଟେ ବ୍ଲକରେ 3,000 ଲୋକ ଯଦି ମ୍ୟାଲେରିଆରେ ଆକ୍ରାନ୍ତ ହେବେ, ସରକାର ସେଠି କ'ଣ କରୁଛନ୍ତି? ସରକାରୀ କଳ, ସରକାରୀ ବାବୁ, ତାଙ୍କ ଯୋଜନା କ'ଣ ହଉଛି? ମୁଁ ବର୍ତ୍ତମାନ ସେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। କେନ୍ଦ୍ର ସରକାର ଯୋଉ ଯୋଜନା ଆଜି ବନ୍ଦ କରିବା କଥା କହୁଛନ୍ତି, ତାର ସ୍ପଷ୍ଟତା, କେନ୍ଦ୍ର ସରକାର ଯେତେ ଯେତେ ଟଙ୍କା ପଠାଉଛି ତାର ୟୁଟିଲାଇଜେସନ ସାର୍ଟିଫିକେଟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। କେନ୍ଦ୍ର କେବେ ପଇସା ଦେବା ପାଇଁ ମନା କରି ନାହିଁ। କେନ୍ଦ୍ର କୋଟି କୋଟି ଟଙ୍କା ଆଜି ସରକାରଙ୍କ ପାଇଁ ଦେଉଛି, କିନ୍ତୁ ଏଠି ସରକାର ଯଦି ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ସରକାରଙ୍କ ପାଖରେ ଖର୍ଚ୍ଚ କଲେ ତାର ଯଦି ହିସାବ ଦେଇପାରୁନାହାନ୍ତି, କେନ୍ଦ୍ର ତାପରେ କାହିଁ ପଇସା ଦେବ? ବିକ୍ରମ ବାବୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏ ସମ୍ପର୍କରେ ବହୁତ ଆଲୋଚନା କଲେଣି, ଆପଣଙ୍କୁ ଗୋଟେ ଦାବି ବି କରିଛନ୍ତି, ଯେଉଁଟାଙ୍କ ଉପଯୁକ୍ତ ଦାବି ବି କରିଛନ୍ତି, ଯେ ଯେଉଁ ତ୍ରୁଟି ରହିଛି ସେ ତ୍ରୁଟିକୁ ସୁଧାରିବା ଦରକାର, ରାସ୍ତା ପାହାଡ଼ିଆ ଅଞ୍ଚଳକୁ ରାସ୍ତା କରିବା ଦରକାର। ଆପଣଙ୍କର ପ୍ରସ୍ତାବ ବା ଦାବି ପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ। ମୁଁ ଆଉ ଗୋଟେ ପ୍ରସଙ୍ଗକୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ପ୍ରସଙ୍ଗ ଉପରେ ଆପଣଙ୍କର ଦଖଲ ବହୁତ ଅଛି, ଯେ ଆପଣ ଜଣେ ଶିକ୍ଷକ ନେତା, ଜଣେ ଶିକ୍ଷକ ଅଧ୍ୟାପକ ଥିଲେ। ତ ଆଉ ଗୋଟେ, ଆମର ରାଜ୍ୟରେ ପ୍ରାୟ 36,000 ପାଖାପାଖି ଟିଚର୍ସ ପୋଷ୍ଟ ଖାଲି ରହିଛି ଏବେ। ତ ଏବେ ଗୋଟାଏ ଲଢ଼େଇ ଚାଲିଛି ଆପଣଙ୍କର ବିଜେପିର କଂଗ୍ରେସ ଭିତରେ ଗୋଟାଏ ଲଢ଼େଇ ଚାଲିଛି ଟିଚର୍ସ ଅନ୍ କଲ୍ ନେଇକିରି। ତ 36,000 ମାନେ ଆପଣଙ୍କର ଏଜୁକେସନ୍ ଗୋଟାଏ ଆମର ଯେଉଁ ରୁରାଲ ଭିତ୍ତିଭୂମିର ଯାହା କୁହାଯାଉଛି ତା'ର ଗୋଟେ ମେଜର୍ ପାର୍ଟ। ଯଦି ଆମେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ନ କରିପାରିବା, ସୁସଂହତ ନ କରିପାରିବା, ତାହେଲେ ଆମେ ଡେଭଲପମେଣ୍ଟ ଆଶା କରିପାରୁନି। ଶିକ୍ଷା ଓ ବିକାଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। 36,000 ପୋଷ୍ଟ ଖାଲି ରହିବା କେତେ ଆପଣଙ୍କୁ ସେଇଟା ସୁନ୍ଦର ଲାଗୁଛି ବା ଭଲ ଲାଗୁଛି? ତେଣୁକରି ଆପଣ ସରକାର ଚାହିଁଲେ ଟିଚର ଅନ୍ କଲ୍ ଯୋଜନାଟାକୁ କାର୍ଯ୍ୟକାରୀ କଲେ ଆଟଲିଷ୍ଟ ଟେମ୍ପୋରାରିଲି କିଛି ଆଡଜଷ୍ଟ ହେଇଯିବ, ମାନେ ପଢିପାରିବେ। ତାପରେ କଲେଜରେ ସବୁ ହେଇଗଲେ, ନିଶ୍ଚିତ ଭାବରେ ଆଶା କରିବା। ଆପଣ କହିବା କଥା ଯେ ଆପଣ ନିଜେ ଉପଲବ୍ଧି କରିଛନ୍ତି ଗୋଟିଏ ସ୍କୁଲରେ 2 ଟିଚର, ଏଇ ଯୋଉ ବାଦ ବିବାଦ ଲାଗିଛି, ଆମ ହାତରେ ମାତ୍ର 2 ସମୟ ଅଛି ମ୍ୟାଡମ, ଖୁବ ସଂକ୍ଷେପରେ ଆପଣଙ୍କର କହିବେ ଯେ ଯାହା ଆପଣଙ୍କର ଆମ ପାଖରେ ତଥ୍ୟ ଅଛି, 36,000 ପୋଷ୍ଟ ଖାଲି ଅଛି, ସାର୍ ବି ନିଜେ ବି ସ୍ୱୀକାର କଲେ, ତ କ'ଣ କରାଯିବା ଉଚିତ? ଆପଣ ସଲ୍ୟୁସନ୍ ଉପରେ କୁହନ୍ତୁ, ଆଉ ସମାଲୋଚନା ନାହିଁ ଯେ କ'ଣ କରାଯିବା ଉଚିତ। 36,000 ଏବଂ ସ୍କୁଲ ଆଉ କଲେଜ ମିଶିଲେ 36,000 ପୋଷ୍ଟ ଖାଲି ଅଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଟିଚର ଅନ୍ କଲ୍ ଏଇଟା ଗୋଟେ କେମିତି ମାନେ କାନକୁ ବି ଠିକ୍ ଶୁଭୁନି। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଓଡ଼ିଶାରେ 32-34 ଲକ୍ଷ ରେଜିଷ୍ଟର୍ଡ ବେକାର ଅଛନ୍ତି, ସେମାନଙ୍କୁ ଥଇଥାନ କରିବା ବଦଳରେ ଶିକ୍ଷା ବ୍ୟବସ୍ଥା କ'ଣ ଗୋଟେ ଥଇଥାନ କେନ୍ଦ୍ର ହେଇପାରିବ? ଆମେ ଯଦି ଥଇଥାନ କରିବା ରେଜିଷ୍ଟର ରହିଲେ ବୋଲି ଆମକୁ ଉପଯୁକ୍ତ ଶିକ୍ଷା ଦେଇପାରିବେ? ଅନେକ ବିଏଡ ଅଛନ୍ତି, ସିଟି କରିକି ଅଛନ୍ତି, ଯାହା ଗତ ଦିନେ 2 ଦିନ ତଳେ ଯେଉଁ ବାହାରିଛି ଯେଉଁ ଓଟିଇଟିର ମାତ୍ର 14%।
ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ମଧ୍ୟ ସେଇଭଳି ସ୍ଥିତିରେ ଅଛି। ନିଜେ ବିକ୍ରମ ବାବୁ ନିଜେ ମାନୁଛନ୍ତି ଯେ ନାଇଁ ଦେଖୁଛନ୍ତି, ତାର ସେ ବୟାନ କରୁଛନ୍ତି, ମୟୂରଭଞ୍ଜ ଜିଲ୍ଲା କଥା ସେ କହୁଛନ୍ତି, ଯେ ବାସ୍ତବର ଚିତ୍ର ସେ ନିଜେ କହୁଛନ୍ତି, ଆମେ ଆଉ ଅଧିକା କଣ କହିବୁ। ଏଇଥିରୁ ଆପଣ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ରାଜ୍ୟ ସରକାରଙ୍କର ଅପାରଗତା କୋଉଭଳି ଭାବେ ମାନେ ସ୍ପଷ୍ଟ ଭାବେ ଏଠି ପରିଚିତ ହେଉଛି। ଆଜି ଶିକ୍ଷକ ଯଦି ଅଭାବ ଅଛନ୍ତି, ଶିକ୍ଷକ ଫିଲ୍ଅପ୍ କରିବା ଦାୟିତ୍ୱ କାହାର? ଆଜି 36,000 ଶିକ୍ଷକ ଯଦି ଖାଲି ଅଛନ୍ତି, କାହିଁ ତମର ଏତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଏତେ ନାଁ ରେଜିଷ୍ଟର୍ଡ ହେଇକିରି ଅଛି, ସେମାନଙ୍କୁ କାହିଁ ତମେ ଚାକିରି ଦେଉନାହାନ୍ତି? ବର୍ତ୍ତମାନ ଆଜି ଶିକ୍ଷକ କାହିଁକି ରାଜରାସ୍ତାରେ ଓହ୍ଲଉଛି, ଆସେମ୍ବ୍ଲି ଘେରାଉ କରିବା ପାଇଁ କାହିଁ ବାରମ୍ବାର ସେ ଆସୁଛି? ନିଶ୍ଚିତ ଭାବରେ 36,000 ପୋଷ୍ଟ କ'ଣ ଦେଖାଯାଉ ନାହିଁ? ସରକାର ୟାର ଉଚିତ ପଦକ୍ଷେପ କାହିଁ ନ ନେଉଛନ୍ତି? ତ ଏଇଟା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉଦ୍ୟମ ରହିବା ଦରକାର, ଯେ ଲୋକମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା କେମିତି ରଖିବେ ଆଉ ସେମାନଙ୍କ ଥଇଥାନ ବ୍ୟବସ୍ଥା କେମିତି ରଖିବେ। ଏଇଟା ଯଦି ରାଜ୍ୟ ସରକାର ଯଦି ଏଥିରେ ଅସମର୍ଥ, ତ ସ୍ପଷ୍ଟ ଭାବେ ରାଜ୍ୟ ସରକାର ଅପାରଗତା ଏଠି ପରିଚୟ। ଆଜି ଆମେ ଯେଉଁ ଯୋଜନା ସମ୍ପର୍କରେ ଆଲୋଚନା କଲେ, ଆପଣ ଖୁବ୍ ସୁନ୍ଦର ଭାବରେ ପ୍ରତ୍ୟେକ ଯୋଜନା ଉପରେ ଆପଣ ତାକୁ ଭଲ ବିଶ୍ଲେଷଣ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ଯୋଜନା ଅପହଞ୍ଚ, ଆମର ଯେଉଁ ଅତିଥିମାନେ ଥିଲେ ଖୁବ୍ ସୁନ୍ଦର ଭାବରେ ତିନୋଟି ପ୍ରସଙ୍ଗ ଉପରେ ସେମାନେ ଆଲୋକପାତ କରିଛନ୍ତି। ପ୍ରଥମରେ ଆପଣଙ୍କର ଯେ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିଛନ୍ତି, ତାପରେ ଅପପୃଷ୍ଟି ଉପରେ ଆଲୋଚନା କରିଛନ୍ତି, ଏବଂ ତାପରେ ଆମର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଛନ୍ତି। ସମସ୍ତେ କହିଛନ୍ତି ଯେ ଯୋଜନା କରାଯାଇଛି, କିନ୍ତୁ ଯୋଜନାର ସମସ୍ତେ ସ୍ୱୀକାର କରିଛନ୍ତି ଗୋଟେ ପ୍ରକାର, ଯୋଜନାର ଯେଉଁଭଳି ତାହାର ରୂପାୟନ କରାଯିବା କଥା, ସେ ରୂପାୟନରେ କେଉଁଠି ତ୍ରୁଟି ବିଚ୍ୟୁତି ରହିଯାଉଛି, ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବାର ସମୟ ଆସିଛି, କାହାକୁ ଦୋଷାରୋପ କଲେ ସେଇଟା ହେବ ନାହିଁ। ତ ଏ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ରାଜନେତା ହୁଅନ୍ତୁ କିମ୍ବା ପ୍ରଶାସକ ହୁଅନ୍ତୁ, ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଦାୟିତ୍ୱବୋଧ ରହିଛି ଏଇ ଯେଉଁ ବ୍ୟବସ୍ଥାକୁ ସୁଧାରିବା ପାଇଁ। ତାହେଲେ ଆମେ ଦେଖିବାନି ଯେ ଦାନମାଝି ଭଳି ଲୋକ ବା ଆଜି ଯେଉଁ ଲୋକ ଦୀନବନ୍ଧୁ କେମୁଣ୍ଡୁ ଭଳି ଯେଉଁ ଲୋକ ନିଜର କିଏ ନିଜର ସ୍ତ୍ରୀକୁ ନେଉଛି, ବୋହିକିରି ନେଉଛି, ତ କିଏ ନିଜର ଝିଅକୁ, ଏଭଳି ଅବସ୍ଥା ଆମକୁ ଦେଖିବାକୁ ପଡ଼ିବନି। ଏବଂ ଗାଁ ଗହଳିରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଅଭାବ ରହିଛି, ତାଦ୍ୱାରା ଯେଉଁ ପିଲାମାନେ ଆମର ବେକାର ହୋଇଯାଉଛନ୍ତି, ଭଲ ପାଠ ପଢ଼ିପାରୁନାହାନ୍ତି, ସେ ଅବସ୍ଥା ମଧ୍ୟ ଆମକୁ ଦେଖିବାକୁ ପଡ଼ିବନି, ଆମେ ସୁନାଗରିକ ପାଇପାରିବା। ଆଜିର ଆଲୋଚନାରେ ଭାଗ ନେଇଥିଲେ ଶିବ ଶଙ୍କର ଉଲାକା, ସୋନାଲି ସାହୁ ଏବଂ ବିକ୍ରମ ବର୍ମା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।